ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ବିବାଦ ଯେପରି ପିଛା ଛାଡୁନାହିଁ, ତତ୍ତ୍ୱ ପ୍ରକାଶ ଶତପଥୀ। ଆପଣ ବୁଝିପାରୁନଥିବେ ମୁଁ କାହା କଥା କହିବା ପାଇଁ ଚାହୁଁଛି। ଏ ହେଉଛନ୍ତି ପପୁ ପମ୍ପମ୍। ପୂର୍ବରୁ ନାବାଳିକା ଅସଦାଚରଣ ମାମଲାରେ ଜେଲ୍ ଯାଇ ଫେରିଛନ୍ତି ପପୁ। ନିକଟରେ ପୁରୀଠାରେ ବେଳାଭୂମି ମହୋତ୍ସବରେ ତାଙ୍କ ବକ୍ତବ୍ୟକୁ ନେଇ ଉଠିଥିଲା ପ୍ରତିବାଦର ସ୍ୱର। ପପୁଙ୍କ ଧାର୍ମିକ ଆକ୍ଷେପକୁ ବୁଦ୍ଧିଜୀବୀ ଓ ଧର୍ମୀୟ ସଂଗଠନ ପ୍ରବଳ ବିରୋଧ କରିଛନ୍ତି। ଏପରିକି ତାଙ୍କ କୁଶ ପୁତଳିକା ଦାହ କରିବା ସହିତ ତାଙ୍କ ନାଁରେ ଥାନାରେ ହୋଇଛି ମାମଲା। ତେବେ ଆଜି ଲୁଲୁସେନା ପକ୍ଷରୁ ପପୁଙ୍କୁ ଅଟକାଇ ତାଙ୍କ ମୁହଁରେ କାଳି ବୋଳା ଯାଇଛି। ମନୋରଞ୍ଜନ ନାଁରେ ଜଗନ୍ନାଥ ଓ ହରିନାମ ଜପୁଥିବା ଲୋକଙ୍କୁ ବିଦ୍ରୁପ କରିବା ଭଳି କାର୍ଯ୍ୟ ବର୍ତ୍ତମାନ ଏହି କଳାକାରଙ୍କୁ ନିନ୍ଦିତ କରିଛି। ଶସ୍ତା ଲୋକପ୍ରିୟତା ଓ ଶସ୍ତା ମନୋରଞ୍ଜନର ବାହାନା ଖୋଜୁଥିବା ପପୁଙ୍କ ପାଇଁ ନିଶ୍ଚିତ ଭାବେ ଏହା ସଙ୍କଟ ତିଆରି କରିଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ପପୁ ମୁହଁରେ କାଳି। ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ପପୁ ମୁହଁରେ କାଳି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପୁପୁଲ ଭୂୟାଁ ଅଛନ୍ତି, ଅତି ପରିଚିତ ନାଁ ସମସ୍ତଙ୍କର। ପୁପୁଲ, ସ୍ୱାଗତ କରୁଛି ଏ ଆଲୋଚନାକୁ। ବିଶ୍ୱଭୂଷଣ ଦାସ, ସଦସ୍ୟ ଲୁଲୁସେନା, ଆପଣଙ୍କୁ ମଧ୍ୟ କଂଗ୍ରେସର ନେତା ଆମ ସହିତ ଅଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ପୁପୁଲ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ହରିନାମ କୃଷ୍ଣନାମ ଜପ କରନ୍ତି ନା ନାହିଁ, ଜଗନ୍ନାଥ ନା ଧରନ୍ତି ନା ନାହିଁ? ଜଗନ୍ନାଥ ବିଶ୍ୱାସୀ ମୁଁ। ହରିନାମ କୃଷ୍ଣନାମ ଜପ କରନ୍ତି ନିହାତି ରୂପରେ? ତାହେଲେ ଆପଣ ଆର ଜନ୍ମରେ କୁକୁର ଜନ୍ମ ପାଇବେ କାହିଁକି? ଏଟା ଆମେ କହୁନେ, ପପୁ କହିଛନ୍ତି। ତ କୁକୁର ଜନ୍ମ ପାଇବା କିଛି ଖରାପ ନୁହେଁ, ଯାହା ଭାଗ୍ୟରେ ଯାହା ଥିବ ସେଟା ହବ, କିନ୍ତୁ ଭଗବାନ ଯାହାକୁ ଯାହା ଯେମିତି କରିବେ ସେଥିରେ କଣ ଅଛି। କିନ୍ତୁ ଏଇ ଯୋଉ ପୁରା ଜଗନ୍ନାଥଙ୍କୁ ପୁପୁଲ ଠିଆ ହୋଇଥିବେ, ଯିଏ କିଏ ବି ହଉ, ସେ ମନୋଜ ହଉ କିମ୍ବା ବିଶ୍ୱଭୂଷଣ ହୁଅନ୍ତୁ, ଯଦି ଜଗନ୍ନାଥଙ୍କୁ ନେଇ କି ଆମ ସଂସ୍କୃତିକୁ ନେଇ ଯଦି କିଏ ଏପଟ ସେପଟ କଥା କହେ, ପୁପୁଲ କଣ କରିବେ? ନିଶ୍ଚିତ ଭାବରେ ଟିକେ ପ୍ରତିବାଦ କରିବି, କାହିଁକି ନା ଆମ ସଂସ୍କୃତି ପରମ୍ପରାକୁ ନେଇକି ଆମେ ବଞ୍ଚିଛୁ। ସେ ଆମର ଆନ୍ସେଷ୍ଟର୍ସ ମାନେ ଆମର ଯୋଉ ବିଶ୍ୱାସ ରଖି ଆସିଛନ୍ତି, ଯୋଉ ଧର୍ମ, ଯୋଉ ରୁଲ୍ସ ଯାହା ବି ବନେଇଛନ୍ତି, ସେଇଟା କିଛି ନା କିଛି ତ ଭାବିଚିନ୍ତି ବନେଇଛନ୍ତି, ଯୋଉଟାକୁ ଆମେ ଭଲରେ ଆମେ ଫଲୋ କରୁଛୁ। ଆଉ ତା ଫଳରେ ଆମେ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ଆମ ଜୀବନଟା ଅତିବାହିତ କରୁଛୁ। ଯଦି ଆମ ଲାଇଫରେ କିଛି ରୁଲ୍ସ ନଥାନ୍ତା, କିଛି ଲିମିଟେସନ, କିଛି ବ୍ୟାରିୟର ନଥାନ୍ତା, ତାହେଲେ ଆମେ ଅସଭ୍ୟ ହୋଇକି ବୁଲନ୍ତେ। ଆମେ ମଣିଷ ଭାବରେ ବହୁତ ଭଲ ଭାବରେ ସଭ୍ୟ ସମାଜରେ ରହୁଛୁ, ଯୋଉ ରୁଲ୍ସ କୁ ଫଲୋ କରୁଛୁ, ତ ସେଇଥିପାଇଁ କରୁଛୁ। ଆଣ୍ଡ ଏଇଟା ମ୍ୟାଟର କରେ, ଏଇଟା ନୁହେଁ ହିନ୍ଦୁ ଧର୍ମ, ଜଗନ୍ନାଥ ହୁଅନ୍ତୁ, ସେ ଆଲ୍ଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସବୁଥିରେ ତ ରୁଲ୍ ସେମ୍ ଅଛି, ବଟ୍ ଭଗବାନ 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 ଏକ। ଓକେ ଓକେ, କିନ୍ତୁ ବର୍ତ୍ତମାନ ଯାହା ଚର୍ଚ୍ଚା, ଗଣମାଧ୍ୟମରେ ଚର୍ଚ୍ଚା, ଏବଂ ଆପଣଙ୍କ ଇଣ୍ଡଷ୍ଟ୍ରିର ଜଣେ କଳାକାର ଯେଭଳି ମନ୍ତବ୍ୟ ଦେଇଛନ୍ତି ପପୁ ପମ୍ପମ୍, ପୁପୁଲ ବିରୋଧ କରୁଛନ୍ତି ସେ ମନ୍ତବ୍ୟକୁ, ମତେ ଏକ୍ସାକ୍ଟଲି ଟିକେ ମନ୍ତବ୍ୟ କହିବେ, ମତେ ଏତେ ଡିଟେଲରେ ଜଣା ନାହିଁ। ମୁଁ ଚାହୁଁଛି ଆଉ ଥରେ ସେ ବ୍ୟାଙ୍କ ଟି ଚଲାଇବା ପାଇଁ, ଏବଂ ଯୋଉ ପ୍ରଥମ ଲାଇନ୍ ଟି ରହିଛି ଆପଣ ଶୁଣିପାରିବେ ସିଧାସଳଖ ପପୁ କଣ କହିଥିଲେ। ପପୁ ପମ୍ପମ୍, ଯିଏ ହରିନାମ କୃଷ୍ଣନାମ ଜପ କରିବେ, ଯିଏ ଜଗନ୍ନାଥଙ୍କ ନାଁ ଧରିବେ, ସେ ଆର ଜନ୍ମରେ କୁକୁର ଜନ୍ମ ପାଇବେ। କମେଡି କରିବାର ଥିଲା, ଗୋଟେ କମେଡିର ଗୋଟେ ସୀମା ଥାଏ କି ନାହିଁ, ଗୋଟେ ଲକ୍ଷ୍ମଣ ରେଖା ଥାଏ କି ନାହିଁ? ନିଶ୍ଚିତ ଭାବରେ ମୁଁ ବି ଗୋଟେ କଳାକାର, ମେ ବି ସେ ବହୁତ ବଡ କଳାକାର, କଳାକାର ହିସାବରେ ଆମର ଯାହା ବି ଜୁଡିସିଆଲ ବି ଯାହା ଆମର କୋର୍ଟ, ଆମର ଯାହା ବି ନ୍ୟାୟାଳୟ ଯାହା ବି କୁହନ୍ତି, ସେ କହନ୍ତି ଯେ ଆମେ କୌଣସି ଧର୍ମ ବିପକ୍ଷରେ କହିବାଟା ଠିକ୍ ନୁହେଁ, ଯାହା ବି କହିବା ଆମେ ଧର୍ମ ସପକ୍ଷରେ କହିବା, କୌଣସି ଧର୍ମର ଲୋକଙ୍କୁ, ତାଙ୍କର ସେଣ୍ଟିମେଣ୍ଟସ୍କୁ, ତାଙ୍କର କୌଣସି ବି ଇଏକୁ ଆମେ କହିବା ଲୋକ କେହି ନୁହେଁ। ବଟ୍ ଆଉ ଗୋଟେ ପକ୍ଷରେ ଆମକୁ ଦେଖାଯାଏ ଯେ ଆଜ୍ ଏ ଇଣ୍ଡିଭିଜୁଆଲ ଆମକୁ ରାଇଟ୍ ଅଛି, ଆମେ କିଛି ବି କହିପାରିବୁ, ଏଟା ଆମର ମନ୍ତବ୍ୟ, ଆମ ପାଇଁ ମନ୍ତବ୍ୟ, ଆଉ ଆମର ମନ ଆମେ ଯାହା ନେଇ ତାହା କହିଦେବେ କି ମାନେ। ହଁ, ଯଦି ଏଠି କଳାକାର ଯେତେବେଳେ ନାଁ ଉଠୁଛି, କଳାକାର ସବୁବେଳେ ଗୋଟେ ପବ୍ଲିକକୁ ରିପ୍ରେଜେଣ୍ଟ କରେ, ଯେମିତିକି ଆମେ ନେତାଙ୍କୁ କହୁ, ନେତା ଆମକୁ ଶାସନ କରନ୍ତି, ସେମାନେ ଆମର ଶାସକ, ତ ସେମିତି ଯଦି ଆମେ ଅଭିନେତା କହିବାକୁ ଯିବୁ, ତ ଅଭିନେତାଙ୍କୁ ବହୁତ ଲୋକ ଫଲୋ କରନ୍ତି, ତାଙ୍କର ପ୍ରତ୍ୟେକ ଲାଇନକୁ ସେମାନେ ଫଲୋ କରନ୍ତି କିମ୍ବା ଶୁଣନ୍ତି କିମ୍ବା ଧ୍ୟାନରେ ରଖନ୍ତି। ଆଉ ଯଦି ବହୁତ ବଡ଼ କଳାକାର, ନିଶ୍ଚିତ ଭାବରେ ତାଙ୍କର ପ୍ରତିଟି କଥା ମାଇନେ ରଖେ, ସେ କ'ଣ କହୁଛନ୍ତି। ଯଦି ସେ କୌଣସି ଧର୍ମର ଲୋକଙ୍କୁ ହର୍ଟ କରିକି କହିଛନ୍ତି, ନିଶ୍ଚିତ ଭାବରେ ସେଟା ଗୋଟେ ଭୁଲ ଜିନିଷ। ବିଶ୍ୱଭୂଷଣ, ଆଜି ଯେଉଁଭଳି ଭାବେ ଆପଣ ପପୁ ପମ୍ପମ୍ଙ୍କୁ ବିରୋଧ କଲେ, ତାଙ୍କ ମୁହଁରେ କଳା ବୋଲିଲେ, କାହିଁକି ଆପଣ ଏଭଳି କଲେ?
ଅତି ଦୁଃଖର ବିଷୟ, ଆମେ ମାନେ ଘରୁ ବାହାରିଲା ପୂର୍ବରୁ ଜଗନ୍ନାଥଙ୍କୁ ଦର୍ଶନ କରି ଆମ ନିଜ କାର୍ଯ୍ୟରେ ବାହାରୁ, ଖାଲି ଓଡ଼ିଶା ନୁହେଁ ସାରା ପୃଥିବୀରେ ଜଗନ୍ନାଥ ପ୍ରେମୀ ଅଛନ୍ତି। ଆଜି ଆମେ ଓଡ଼ିଶା ଜଗନ୍ନାଥଙ୍କ ପାଇଁ ପରିଚିତ। ତମେ ଏତେ ବଡ କଥା କହିବା ପୂର୍ବରୁ ତମେ ଗୋଟେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଚିନ୍ତା କରିବାର ଥିଲା। ଆଉ ସେ ଯୋଉ କହିଛନ୍ତି ଯେ ଆର ଜନ୍ମରେ କଣ, ଏ ଜନ୍ମରେ ଆଜ୍ଞା କୁକୁର କରିଦେବୁ, ଆର ଜନ୍ମ କଥା ଅଲଗା କଥା, ଏ ଜନ୍ମରେ କୁକୁର କରିଦେବୁ, ସେ ଯଦି ପୁରୀ ଯାଇକି ଯଦି ଜଗନ୍ନାଥଙ୍କ ପାଖରେ ଯଦି ଭୁଲ ପ୍ରାର୍ଥନା ନ କରନ୍ତି, ଏ ଜନ୍ମରେ କୁକୁର କରିଦେବୁ, ଆର ଜନ୍ମ କଥା ବିରୋଧ ଲୁଲୁ ସେନାର ପପୁଙ୍କୁ ଜାରି ରହିବ ଯେ ପର୍ଯ୍ୟନ୍ତ ସେ କ୍ଷମା ପ୍ରାର୍ଥନା ନ କରନ୍ତୁ। ଖାଲି ପପୁଙ୍କୁ ନୁହେଁ, ଲୁଲୁ ଭାଇ ଯିବା ପୂର୍ବରୁ ଗୋଟିଏ ଜିନିଷ ଆମକୁ ଶିଖେଇକି ଯାଇଛନ୍ତି, ଅନ୍ୟାୟ ବିରୁଦ୍ଧରେ ତମମାନେ ସ୍ୱର ଉତ୍ତୋଳନ କରିବ। ଏଇଟା ଜଗନ୍ନାଥଙ୍କ ବିରୁଦ୍ଧରେ, ସଂସ୍କୃତି ବିରୁଦ୍ଧରେ ଗୋଟେ ଅପମାନ, ଆମେ କେମିତି ଚୁପ୍ ହେଇ ବସିଥାନ୍ତୁ। ସେଥିପାଇଁ ଏଥିରେ ନିଶ୍ଚିନ୍ତ ଭାବେ ସେ ବହୁତ ବିରୋଧର ସମ୍ମୁଖୀନ କରିବ ଯଦି ସେ ଏହାକୁ ମାନେ ଆକ୍ସେପ୍ଟ ନ କରେ। ପର୍ଯ୍ୟନ୍ତ ପପୁ କ୍ଷମା ନ ମାଗିଛନ୍ତି, ପ୍ରାୟଶ୍ଚିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଏ ସ୍ୱର ଉତ୍ତୋଳନ ଜାରି ରହିବ, ସେ ପର୍ଯ୍ୟନ୍ତ ଆପଣ ଏମିତି ବିରୋଧ କରି ଚାଲିଛନ୍ତି। ନିଶ୍ଚିନ୍ତ ନିଶ୍ଚିନ୍ତ। ଓକେ, ଯେଉଁଭଳି ଭାବେ ଏ ପ୍ରସଙ୍ଗ ସାମ୍ନାକୁ ଆସିଛି, ପପୁ ଶ୍ରୀଜଗନ୍ନାଥ ତୁଳସୀ ହରିନାମ କୃଷ୍ଣ ନାମକୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ବର୍ତ୍ତମାନ ଲୁଲୁ ସେନା ଟିକେ ରିଆକ୍ଟିଭ ହୋଇପଡ଼ିଥିଲା ତାଙ୍କୁ ଏଇ କଥାକୁ ନେଇ, ଏବଂ ସାରା ରାଜ୍ୟରେ ମଧ୍ୟ ତାକୁ ନେଇ ବିରୋଧ ଦେଖିବାକୁ ମିଳିଥିଲା। ଏବଂ ପୁରୀରେ ଗୋଟେ ଇଣ୍ଟରନ୍ୟାସନାଲ ବିଚ୍ ଫେଷ୍ଟିଭାଲ, ଗୋଟେ ଅନ୍ତର୍ଜାତୀୟ ସ୍ତରର କାର୍ଯ୍ୟକ୍ରମରେ ଏଭଳି କଥା କହିବା ଆମ ସଂସ୍କୃତିକୁ ନେଇ, ତାହା ସମସ୍ତେ ଏକଥାକୁ ନାପସନ୍ଦ କରିଥିଲେ ଏବଂ ତୁରନ୍ତ ଏହାକୁ ବିରୋଧ କରାଯାଇଥିଲା। ଏବଂ ବର୍ତ୍ତମାନ ଏଇ ଯେଉଁ ଘଟଣାଟି ଘଟିଲା, ପପୁଙ୍କ ମୁହଁରେ କାଳି ବୋଳିଲେ ଲୁଲୁ ସେନା, ଏବଂ ଏହା ପରେ ପରେ ଆମେ ପପୁଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆମ ପକ୍ଷେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ପୁପୋଲ, ଯୋଉ ପୂର୍ବରୁ କେବେ ବି ଆପଣ ଏମିତି ଶୁଣିଛନ୍ତି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଭଳି ଜଣେ କଳାକାରଙ୍କୁ ସିଧାସଳଖ ରାସ୍ତାରେ ବିରୋଧ କରିବା? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ପୁପୁଲ ଯୋଉଠିକି ଯାଆନ୍ତି ସେଇଠି ଭଲ ପାଇବା ପାଆନ୍ତି, ପୁପୁଲ ଯୋଉଠି ଯାଆନ୍ତି ସେଠି ଲୋକମାନଙ୍କର ଆନ୍ତରିକତା ପାଆନ୍ତି, ଏମିତି ବିରୋଧ କାହାକୁ କେବେ ବି ବୋଧ ହୁଏ ଆପଣ ଦେଖିନଥିବେ? ନିଶ୍ଚିତ ଭାବରେ ବହୁତ ଖରାପ ଜିନିଷଟି ଯାହା ବି ହେଇଛି, ଯିଏ ଭୁଲ କରିଛି, ଆମର ଯେମିତି ମୁଁ କହିଲି ଯେ ଆମର ଗୋଟେ ସିଷ୍ଟମ ଅଛି, ଆମ କଣ୍ଟ୍ରିର ଗୋଟେ ସିଷ୍ଟମ ଅଛି, ଭୁଲ ଠିକ ଜଜ୍ କରିବା ଲୋକ କେହି ନୁହନ୍ତି, ଏଇ ଅଧିକାର କାହାକୁ ଦିଆଯାଏନି, ଏଇ ଅଧିକାରଟି କେବଳ ନ୍ୟାୟାଳୟଙ୍କୁ ଦିଆଯାଇଛି। ତ ତାଙ୍କ ସାମ୍ନାରେ ଯେତେବେଳେ ସବୁ ଜିନିଷ ଦୁଇଟି ପକ୍ଷ ଯାଇକି ତାଙ୍କର ପ୍ରୁଫ୍ ରଖୁଛନ୍ତି, ସେଇଠି ଭୁଲ ଠିକ୍ର ସାମ୍ନାକୁ ଆସେ, କିଏ ଭୁଲ କିଏ ଠିକ୍, ଆଉ ନ୍ୟାୟାଳୟ ସେ ଦଣ୍ଡଟା କ'ଣ ହବ ସେ ନିର୍ଦ୍ଦେଶ କରନ୍ତି। ଏମିତି କରିବାଟା ବି ଠିକ୍ ନୁହେଁ, କାହିଁକି ନା ଆମେ ଜାଣିଛୁ ଭୁଲ କରୁଛନ୍ତି କ'ଣ କରୁଛନ୍ତି, ଯଦି ଇମିଡିଏଟ୍ କିଛି ଅସୁବିଧା ହେଇଛି ଯାହା ହେଇଛି କୋର୍ଟ ଫରୱାର୍ଡ କରନ୍ତୁ, ସେଟାକୁ ପ୍ରୁଫ୍ କରନ୍ତୁ, ତାପରେ ଦଣ୍ଡ ଦିଅନ୍ତୁ। ଏମିତି ପବ୍ଲିକଲି ଜଣକୁ କରିବାଟା ଗୋଟେ ଇଣ୍ଡିଭିଜୁଆଲକୁ ନେଇକି ରାସ୍ତା ଉପରେ, ହଁ ପବ୍ଲିକଲି କହିଲେ, ବଟ୍ ଆମେ ଯଦି ସବୁ ମତେ ମୁଁ ଏଇନା ଗାଡି ଆକ୍ସିଡେଣ୍ଟ କରିଦେଉଛି, ଜଣକୁ ମାରିଦେଉଛି, ତାପରେ ତା ଘର ଲୋକ ଆସିକି ମତେ ମାରିଦେବେ, ସେଇଟା ତ ସେମିତି ରିଏଲାଇଜ୍ କରିବାଟା ଅଲଗା ଜିନିଷ, ଆମର ନ୍ୟାୟାଳୟ ତାହେଲେ କାହିଁ ତିଆରି ହେଇଛି ଯଦି ଆମେ ନିଜେ ନିଜେ ଡିସାଇଡ୍ କରିବା? ଯେତେବେଳେ ଏ କଥାଟି ସାମ୍ନାକୁ ଆସିଲା, ଯେତେବେଳେ ସିଧାସଳଖ ସେ କଥା ପପୁଙ୍କ ମୁହଁରୁ ଏ କଥା ବାହାରିଲା, ତୁରନ୍ତ ତାଙ୍କୁ ବିରୋଧ କରାଯାଇଥିଲା ଏବଂ ତୁରନ୍ତ ସେ କମେଡିରେ ସେ ଭୁଲ ମାଗିଥିଲେ। ଭୁଲ ମାଗିବା ବି କମେଡି କି ସେଇଟା ତ ତାଙ୍କର କଥା ମୁଁ କହିପାରିବିନି, ଯଦି ଭୁଲ କରିଛନ୍ତି। ଅନ୍ୟ ପକ୍ଷ ଯେମିତିକି ଆପଣ କହିଲେ ତାଙ୍କ ମୁହଁରେ ଯୋଉ ପବ୍ଲିକରେ ତାଙ୍କୁ ଅଟକେଇକି ତାଙ୍କୁ କଳାଫଳା ମାରିବା ଯାହା ବି ଘଟଣା ହେଇଛି, ଆକ୍ଚୁଆଲି ସେମିତି ନ କରି ଯଦି ତାଙ୍କୁ ନ୍ୟାୟାଳୟ ନିଜେ ଦଣ୍ଡ ଦେଇଥାନ୍ତେ, ସେ ଦଣ୍ଡ ଭୋଗିଥାନ୍ତେ, ମେ ବି ଭଲ ହେଇଥାନ୍ତା। ସୁରଜିତ ପଣ୍ଡା ବ୍ରହ୍ମପୁରରୁ ଆମ ସିଧାସଳଖ ପ୍ରତିନିଧି ଅଛନ୍ତି ଆମ ସହିତ, ଏବଂ କିଛି ଦର୍ଶକ ମଧ୍ୟ ତାଙ୍କ ସହିତ ରହିଛନ୍ତି ଯୋଉମାନେ କି ଏ କଥାକୁ ବିରୋଧ କରୁଛନ୍ତି। ସୁରଜିତ, କ'ଣ ପ୍ରତିକ୍ରିୟା ରହିଛି ବର୍ତ୍ତମାନ ଏ ଘଟଣାକୁ ନେଇ? ମନୋଜ, ଦେଖନ୍ତୁ, ଯୋଉଭଳି ଭାବେ ପପୁ ପମ୍ପମ୍ ପ୍ରତିକ୍ରିୟା ରଖୁଛନ୍ତି ଯେ ଜଗନ୍ନାଥଙ୍କୁ ଯିଏ ନାମ ଜପ କରିବ ଏବଂ ହରେକୃଷ୍ଣ ହରିନାମକୁ ଯିଏ ଜପ କରିବ ସିଏ ଆର ଜନ୍ମରେ କୁକୁର ଜନ୍ମ ପାଳନ କରିବ, ତ ଏହାକୁ ନେଇ ବ୍ରହ୍ମପୁରରେ ଏବେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି ଏବଂ ଅସନ୍ତୋଷ ଦେଖାଯାଇଛି। ତ ଆମ ଗହଣରେ କିଛି ବୁଦ୍ଧିଜୀବୀ ଅଛନ୍ତି, ସମାଜସେବୀ ଅଛନ୍ତି, ଯୁବକ ଅଛନ୍ତି ଏବଂ ସଂସ୍କୃତି ପ୍ରେମୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା ଯୋଉଭଳି ଭାବେ ପପୁ ପମ୍ପମ୍ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଜଗନ୍ନାଥଙ୍କର ନାମ ଧର କି ହରେକୃଷ୍ଣ ହରିନାମ ଧରିବ ସେ ଆଗାମୀ ଦିନରେ ସେ କୁକୁର ଜନ୍ମ ପାଇବ, ଆପଣ କ'ଣ କହିବେ ଏଭଳି ପ୍ରତିକ୍ରିୟା? ଆପଣ ଯାହା କହୁଛନ୍ତି ସେଇଆ ସତ୍ୟ, କିନ୍ତୁ ପପୁ ପମ୍ପମ୍ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ତାର ବକ୍ତବ୍ୟ ରଖିଛନ୍ତି ଯେଉଁଟାକି ଜଗନ୍ନାଥ ସଂସ୍କୃତି ହିନ୍ଦୁ ଧର୍ମର ପରିପନ୍ଥୀ, କିନ୍ତୁ ଏଇଭଳି କରିବା ହିଁ କାହିଁକି ତାକୁ କିଛି ସରକାରୀ ସ୍ତରରେ ଯେଉଁ ସମର୍ଥନ ମିଳୁଛି ସେଥିପାଇଁ ଆଜି ଅବସ୍ଥା। ଖାଲି କାଷ୍ଟିଂ କାଉଚ୍ ଦେଖନ୍ତୁ, ଇଭେନ୍ ବିଭିନ୍ନ ଇଏ ସିଏ ମଧ୍ୟ ଏବେ ଜେଲ୍ ଯାଇ ଆସିଥିଲେ। ଗୋଟିଏ କଥା, ତାକୁ ଯେତେବେଳେ ପ୍ରତ୍ୟେକ ଜିଲ୍ଲାରେ ଏବଂ ଓଡ଼ିଶାରେ ଯେତେ ପର୍ଯ୍ୟନ୍ତ ତାଙ୍କୁ ବାସନ୍ଦ କରାହେନି ସିଏ ଏଇଭଳି ଆକ୍ଟିଭିଟି ତ୍ୟାଗ କରିବା କଷ୍ଟକର। ତେଣୁ ବ୍ରହ୍ମପୁର ଆସିଲେ ହେଲେ ମଧ୍ୟ
ଆମେ ସମସ୍ତେ ଜନତା ତାକୁ ବିରୋଧ କରିବୁ ଏବଂ ତାର ଫିଲ୍ମ ସୁଟିଂ ଯୋଉଠି ହେବ ତାକୁ ମଧ୍ୟ ବିରୋଧ କରିବୁ। ଆପଣ ଦେଖନ୍ତୁ ଗତଥର ମଧ୍ୟ ଯୋଉ କାଷ୍ଟିଂ କାଉଚରେ ଇନଭଲ୍ଭ ହେଲା ପରେ ମଧ୍ୟ ରାହାଗିରି କି ବରହମପୁରର ଇଠର ଯୋଉ କର୍ମକର୍ତ୍ତାମାନେ ବିଜେଡିର କର୍ମକର୍ତ୍ତା ଏବଂ ଲୋକ ପ୍ରତିନିଧି ମଧ୍ୟ ତାଙ୍କୁ ଡାକିଥିଲେ, ଆମେ ମଧ୍ୟ ସେଇ କଥାକୁ ବିରୋଧ କରିଥିଲୁ। ସେଇ କଥା ଫେସବୁକ୍ରେ ଦେଖିଲେ ମଧ୍ୟ ଅଛି। ତେଣୁ ସଂକ୍ଷିପ୍ତ କହିବାକୁ ଗଲେ ଆପଣ କହୁଛନ୍ତି ଯେ ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲାରେ ପପୁ ପମ୍ପମ୍ ଭଳିଆ ବ୍ୟକ୍ତିକୁ ପୁରେଇ ଦେବା ଉଚିତ ନୁହେଁ। ନିଶ୍ଚୟ ପପୁ ପମ୍ପମ୍ଙ୍କୁ ପୁରେଇବା କଥା ନୁହଁ, ଇଭନ୍ ତାଙ୍କର ଫିଲ୍ମ ସୁଟିଂ ଯିଏ କରିଛି ସେ ଫିଲ୍ମକୁ ମଧ୍ୟ ବିରୋଧ କରିକି ସେ ଫିଲ୍ମ ମଧ୍ୟ ପ୍ରକ୍ଷାଳୟ ଗୁଡ଼ାକରେ ପରିବେଶ କରିବାଟା ମଧ୍ୟ ବନ୍ଦ ହେବା ଦରକାର। ନିଶ୍ଚିତ ରୂପେ କହିବା ଯେ ପପୁ ପମ୍ପମ୍ ଯୋଉଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି ଆପଣ କ'ଣ କହିବେ? ପ୍ରଥମ କଥା ହେଲା ପପୁ ପମ୍ପମ୍ ହେଉଛନ୍ତି ବିଜେଡି ଦଳର, ବିଜେଡି ଦଳ ହେଇଥିବା ଦୃଷ୍ଟିରୁ ସେ ବାଧ୍ୟତାମୂଳକ ପୁରୀର ଯେଉଁ ବେଳାଭୂମି ଉତ୍ସବରେ ତାଙ୍କୁ ନିମନ୍ତ୍ରଣ କରିକି ପପୁ ପମ୍ପମ୍ ସରକାରୀ ଦଳରେ ନିମନ୍ତ୍ରଣ ପାଇଲେ। ସରକାର ଦଳରେ ଗୋଟେ ମେଣ୍ଟ ମଞ୍ଚ ଉପରେ ଯଦି ସେ ଜଗନ୍ନାଥଙ୍କୁ ପୁରୀ ଭଳିଆ ଧାମରେ ଯଦି ଗାଳି କରିପାରିଲେ ତାର ଦୁର୍ଭାଗ୍ୟ କିଛି ନାହିଁ। ଆମର କର୍ତ୍ତବ୍ୟ ଆମ ଜଗନ୍ନାଥ ଆମର ସମସ୍ତଙ୍କର, ଜଗନ୍ନାଥଙ୍କୁ ଯିଏ ଗାଳି କଲା ତାକୁ ମାରିଦେଲେ ମଧ୍ୟ ଆମର ଦୋଷ କିଛି ନାହିଁ। ଆମକୁ ଯଦି ପାଖରେ ପଡ଼ିବ ମଧ୍ୟ ଜିନାତ ମଧ୍ୟ ମାରିଦେବୁ, ତାହେଲେ କେସ୍ ମଧ୍ୟ ହେବନି। କାହିଁକି ନା ଯିଏ ଧର୍ମକୁ ବିରୋଧ କରୁଛି ତାକୁ ମାରିବାର ଆମର ସମସ୍ତଙ୍କର କର୍ତ୍ତବ୍ୟ, ମାରିଲେ ମଧ୍ୟ ତାହିଁ ପ୍ରତି କେସ୍ ମଧ୍ୟ ନାହିଁ। ଏକ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ପପୁ ପମ୍ପମ୍ଙ୍କୁ କ'ଣ, ସିଏ ଗୋଟେ ରେପିଷ୍ଟକୁ ତୁମେ ଡାକି ମିଟିଂରେ ବସେଇବ, ଷ୍ଟେଜ୍ ସୋ କରେଇବ, ଲାଜ ଶର୍ମ ଆମକୁ ନାହିଁ, ଆମ ସମାଜକୁ ନାହିଁ, ଆମ କର୍ତ୍ତବ୍ୟକୁ ନାହିଁ। ଏଇ ସମାଜରେ ଯଦି ଆମକୁ ତାକୁ ଡାକି ଯଦି ଆମେ ଉପାଧି ଦେବା, ଆହୁରି ସେମାନଙ୍କୁ ସିନେମାରେ ସୁଟିଂ କରାଉଛନ୍ତି, ସେ ପ୍ରଯୋଜକ ଡାଇରେକ୍ଟର ମଧ୍ୟ ବାସନ୍ଦ କରିବା ପଡିବ। ଯୋଉ ସିନେମା ଗଞ୍ଜାମ ଜିଲ୍ଲାରେ ତାର କୌଣସି ସିନେମା ମଧ୍ୟ ଚଳାଇବାକୁ ହବନି। ଯଦି ସିନେମା ତାର ରିଲିଜ ହବ ତାହେଲେ ମଧ୍ୟ ପ୍ରୋଟେଷ୍ଟ କରାଯିବ, ଆଉ ଗଞ୍ଜାମ ଜିଲ୍ଲାରେ ତା ବାପା କାଳ ମଧ୍ୟ ସେଠି ପଶିବନି। ନିଶ୍ଚିତ ରୂପେ ଯୋଉଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ଦେଖନ୍ତୁ ପପୁ ପମ୍ପମ୍ ଯୋଉଭଳି ପ୍ରତିକ୍ରିୟା ରଖିଛନ୍ତି, ବ୍ରହ୍ମପୁରରେ ତୀବ୍ର ପ୍ରତିକ୍ରିୟା ପାଇଛି ଯେ ବ୍ରହ୍ମପୁରରେ କେବଳ ପ୍ରବେଶ କରାଯାଉ ତାହା ନୁହେଁ, ସିଏ ଯୋଉଭଳିଆ ପ୍ରଫେସନ ଅଛନ୍ତି ସେଇ ପ୍ରଫେସନରେ ମଧ୍ୟ ତାକୁ ସ୍ଥାନ ଦେବା ଉଚିତ ନାହିଁ ବୋଲି ମଧ୍ୟ କହିଛନ୍ତି। ତ ଆମ ଗଣରେ ଆଉ କିଛି ମଧ୍ୟ ବୁଦ୍ଧିଜୀବୀ ଅଛନ୍ତି, କ'ଣ କହିବେ ପପୁ ପମ୍ପମ୍ ପ୍ରତିକ୍ରିୟା ନେଇକି? ପପୁ ପମ୍ପମ୍ ପ୍ରଥମ ହେଲା ସିଏ ଓଡ଼ିଶାର ଗୋଟେ ନବମ ଶ୍ରେଣୀର ପିଲା, ନାରୀମାନଙ୍କର ଇଜ୍ଜତ ଲୁଣ୍ଠନ କରିକିରି ଜେଲ ଗଲା। ଜଣେ ଜେଲ ଯାଇଥିବା ଲୋକକୁ କେମିତି ଆସିକିରି ସେ ଷ୍ଟେଜ୍ ଉପରେ ଗୋଟେ ଇଣ୍ଟରନ୍ୟାସନାଲ ପୁରୀର ଯେଉଁ ବେଳାଭୂମି ଉତ୍ସବ ହେଲା, ଇଣ୍ଟରନ୍ୟାସନାଲ ବେଳାଭୂମି ଉତ୍ସବ, ତାକୁ ଡକାଗଲା କିପରି? ଏବଂ ସେହିଭଳି ଲୋକଙ୍କୁ ପୁଣି ଜଗନ୍ନାଥ ଯିଏକି ଆମର ଦେବତା, ନିଶ୍ଚିତ ରୂପେ ଦେଖନ୍ତୁ ଯୋଉଭଳି ଭାବେ ପ୍ରତିକ୍ରିୟା ପାଉଥିଲା ଯେ ବ୍ରହ୍ମପୁରରେ ତୀବ୍ର ପ୍ରତିକ୍ରିୟା ପାଇଛି, ଯଦି ପପୁ ପମ୍ପମ୍ ବରହମପୁର ବା ଗଞ୍ଜାମ ଜିଲ୍ଲାକୁ କେବେ ଯଦି ମଧ୍ୟ ପ୍ରବେଶ କରିବାର ସୂଚନା ମିଳେ ତାହେଲେ ତୀବ୍ର ବିରୋଧ କରିବ, ଦରକାର ପଡ଼ିଲେ ମଧ୍ୟ ସେମାନଙ୍କୁ ମାଡ଼ ମାରିବି ବୋଲି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ମନୋଜ। ନିହାତି ରୂପେ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ପ୍ରତିନିଧି ଥିଲେ, ସିଧାସଳଖ ବ୍ରହ୍ମପୁର ଯେଭଳି ଭାବେ ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା ସେ ହାସଲ କରୁଥିଲେ ଯେ ଗଞ୍ଜାମରେ ମଧ୍ୟ ବ୍ରହ୍ମପୁରରେ ମଧ୍ୟ ପପୁ ପମ୍ପମ୍ଙ୍କୁ ବିରୋଧ କରାଯିବ, କାରଣ ଜଗତର ନାଥ ଜଗନ୍ନାଥ ବିଶ୍ୱ ନିୟନ୍ତା ଏବଂ ପ୍ରତିଟି ଓଡ଼ିଆଙ୍କର ପ୍ରାଣକୁ ଯେଭଳି ଭାବେ ସେ ଅପମାନିତ କରିଛନ୍ତି ଏବଂ ଯେଉଁ କଥା ଛଳରେ ଏ କଥାକୁ ସେ କହିଛନ୍ତି, ଏହା ପରେ ପରେ ମଧ୍ୟ ସେ ଯେଉଁ ଛଳରେ ଯେଉଁ ଷ୍ଟାଇଲରେ କ୍ଷମା ମାଗିଥିଲେ ତାକୁ ମଧ୍ୟ ତୀବ୍ର ନିନ୍ଦା କରାଯାଇଛି ଏବଂ ଆଜି ଏହାର ଫଳ ଦେଖିବାକୁ ମିଳିଛି। ଲୁଲୁ ସେନା ତାଙ୍କ ମୁହଁରେ କାଳି ପଡୁଛି, ଏ ଆଲୋଚନା ଆଗକୁ ଜାରି ରହିବ। ଏବ୍ରେକ୍ ପରେ ପ୍ରିୟ ସ୍ୱାଗତ ଆଲୋଚନାକୁ। ବିଶ୍ୱଭୂଷଣ, ଯେଉଁ ପ୍ରଶ୍ନ ବର୍ତ୍ତମାନ ବ୍ରହ୍ମପୁର ଯେଉଁ ବୁଦ୍ଧିଜୀବୀମାନଙ୍କ ପାଖରୁ ପ୍ରଥମେ ଆସିଲା ଯେ ପ୍ରଥମେ ସେହି କଥାକୁ ଆସିବା, ଇଣ୍ଟରନ୍ୟାସନାଲ ବିଚ୍ ଫେଷ୍ଟିଭାଲ ଗୋଟେ ଅନ୍ତର୍ଜାତୀୟ ସ୍ତରର ଗୋଟେ କାର୍ଯ୍ୟକ୍ରମ ହେଉଛି ଏବଂ ଅନ୍ତର୍ଜାତୀୟ ସ୍ତରର ଲୋକମାନେ ଆସୁଛନ୍ତି, ଆମ ସଂସ୍କୃତି ଆମ ପରମ୍ପରା ବିଷୟରେ ଜାଣୁଛନ୍ତି, ପୁରୀକୁ ଅତି ପାଖରୁ ଜାଣୁଛନ୍ତି, ଜଗନ୍ନାଥଙ୍କୁ ଅତି ପାଖରୁ ଜାଣୁଛନ୍ତି, ସେଇଭଳିଆ ଗୋଟେ ମଞ୍ଚରେ ଏଇଭଳିଆ ଜଣେ ଲୋକ ଯାଇକି ଏଭଳିଆ କଥା କହିବା, ପ୍ରଥମ କଥା ସେମାନେ କହୁଛନ୍ତି ଯିଏ ଜଣେ ଆକ୍ୟୁଜ୍ଡ ଅଛନ୍ତି ଯାହାଙ୍କୁ ନେଇକି ମକଦ୍ଦମା ରହିଛି ଏବଂ ସେ ବେଲ୍ରେ ଆସିଛନ୍ତି, ତାଙ୍କୁ କିଭଳି ଅନୁମତି ମିଳିଲା ମଞ୍ଚ ଉପରେ ଯାଇକି ଏଭଳି କଥା କହିବା ପାଇଁ? ଯେଉଁମାନେ ଆୟୋଜନକାରୀ ସେମାନେ ପ୍ରଥମେ ଯାହାକୁ ଡାକୁଛନ୍ତି ତାଙ୍କ ଅତିଥି ହିସାବରେ କି ତାଙ୍କ ଗେଷ୍ଟ ହିସାବରେ ଡାକୁଛନ୍ତି କି ଆଙ୍କର ହିସାବରେ ଡାକୁଛନ୍ତି, ପ୍ରଥମେ ଜାଣିବା ଦରକାର ସେ ଲୋକର ମେଣ୍ଟାଲିଟି କ'ଣ, ସେ କ'ଣ ଷ୍ଟେଜ୍ରେ କହିବାକୁ ଯାଉଛି, ଖାଲି କ'ଣ ମାନେ ନିଜର ଗୋଟେ ଫଙ୍କସନ୍କୁ ସକ୍ସେସଫୁଲ୍ କରିବା ପାଇଁ ଗୋଟେ ସଂସ୍କୃତିକୁ ଆପଣ ମାନେ ରାସ୍ତା ଘାଟରେ ପକେଇଦେବେ? ଆପଣ କ'ଣ ମାନେ ଆମେ ଜଗନ୍ନାଥକୁ ମାନେ ଆମର ପ୍ରାଣ କେନ୍ଦ୍ର, ତାମାନେ ଗୋଟେ ମଜା କରିବା ପାଇଁ ଗୋଟେ ଜଗନ୍ନାଥ ଥିଲେ ଆଉ କ'ଣ କିଛି ନଥିଲା ପୁରୀରେ କି? ଆଉ ବହୁତ ଜିନିଷ ଥିଲା, ସେ କମେଡି କରିଥାନ୍ତି, ସେ ଗୋଟେ କମେଡି ଭଲ କମେଡି ଆକ୍ଟର, ସେଥିପାଇଁ ଆମେ ସମ୍ମାନ ଦଉଛୁ, ସବୁ କଳାକାରକୁ ଆମର ସମ୍ମାନ ରହିଛି, କିନ୍ତୁ ଏଭଳି ଜଗନ୍ନାଥକୁ କହିବା ବେଳେ ଆମେ କେବେ ବି କ୍ଷମା କରିପାରିବୁ ନାହିଁ। ସେ ଏଇଟା ଯାଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କ୍ଷମା ପ୍ରାର୍ଥନା ନ କଲା ପର୍ଯ୍ୟନ୍ତ ଏ
ଜିନିଷ ଥମିବାର ପ୍ରଶ୍ନ ପୁପୁଲ କଳାକାର ମାନଙ୍କୁ ସମସ୍ତେ ବହୁତ ହି ଭଲ ପାଆନ୍ତି, କେତେକ ଆଦର୍ଶ ମାନନ୍ତି, କେତେକ ପୁପୁଲକୁ ମଧ୍ୟ ଟିଭି ସ୍କ୍ରିନ୍ରେ ଲେଖି ଲୋକମାନେ କହୁ ଝିଅମାନେ କହୁଥିବେ କି ମୁଁ ପୁପୁଲ ଭଳିଆ ହେବାକୁ ଚାହୁଁଛି, ପପୁ ପମ୍ପଙ୍କୁ ମଧ୍ୟ ସେତିକି ଲୋକ ଭଲ ପାଉଥିବେ, କିନ୍ତୁ ଏଇ ଯୋଉ ଗୋଟେ କାରନାମା ଘଟୁଛି ଏବଂ ଏଇଭଳିଆ ଯୋଉଭଳିଆ ଭାବେ ସେ କଥା କହୁଛନ୍ତି, ଯୋଉ କଳାକାର ମାନଙ୍କ ପ୍ରତି ଯୋଉ ଭଲ ପାଇବା ଥିଲା ତା ବୋଧେ ଧୀରେ ଧୀରେ ତୁଟିବ ନିଶ୍ଚିତ ଭାବରେ। କାହିଁକି ନା ମୁଁ ଯେମିତି ଆଉ ଟିକେ ସମୟ ଆଗରୁ କହୁଥିଲି ଯେ ଆମେ କିଛି ଲୋକଙ୍କ ପାଇଁ ଇନ୍ସପିରେସନ, ଆମର ଲାଇଫ ଷ୍ଟାଇଲ ହଉ ଆମର କଥାବାର୍ତ୍ତା ହଉ କିଛି ଲୋକଙ୍କୁ ଇନ୍ସପାୟାର କରେ, କିଛି ଲୋକ ଭଲ ପାଆନ୍ତି, ସେଇଥିପାଇଁ ଆମ ମେ ବି କହନ୍ତି ଆମର ଫ୍ରେଣ୍ଡସ ଅଧିକ ଆମର ଫ୍ୟାନ୍ସ ମାନେ ଥାନ୍ତି। ତ ଯୋଉ ଜଗନ୍ନାଥ ଧାମରେ ଆମେ ଯାଇ ପହଞ୍ଚିଛୁ, ଆମ ଓଡ଼ିଆ ମାନଙ୍କର ଯୋଉ ଆମେ ଯାହାକୁ ଯାହା ପାଇଁ ଗର୍ବିତ, ଯାହାଙ୍କୁ ନେଇକି ଓଡ଼ିଆ ସଂସ୍କୃତି ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ, ସେଇମାନଙ୍କୁ ଯଦି ଆମେ ନିନ୍ଦା କରିବା, ଆମେ ଓଡ଼ିଆ ହେଇକି ମୁଁ ମୋର ଓଡ଼ିଆ ଭାଇ ଭଉଣୀଙ୍କୁ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ନିନ୍ଦିବା, ସେଇ ଜଗତଗୁରୁଙ୍କୁ ଯଦି ନିନ୍ଦିବା, ନିଶ୍ଚିତ ଭାବରେ ବହୁତ ଗୋଟେ ଖରାପ ବିଷୟ, ଏଇଟା ବହୁତ ଖରାପ, ଏଇଟା କରିବା କଥା ନୁହେଁ। କାହିଁକି ନା ଖାଲି ଆମେ ଆକ୍ଟର ହିସାବରେ ନୁହେଁ, ଗୋଟେ ଏତେ ବଡ ପ୍ଲାଟଫର୍ମରେ ଆମ ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ନିନ୍ଦା କରୁଛୁ, ସମସ୍ତେ ଏହାକୁ ଦୃଢ ହସ୍ତରେ ନିନ୍ଦା କରୁଛନ୍ତି। ଏବଂ ଗୋଟିଏ କଥା ତ ଲୁଲୁ ସେନା ପକ୍ଷରୁ ବିଶ୍ୱଭରବାବୁ କହି ଚାଲିଛନ୍ତି, ଯେପର୍ଯ୍ୟନ୍ତ ସେ କ୍ଷମା ନ ମାଗିଛନ୍ତି, ଯେପର୍ଯ୍ୟନ୍ତ ପୁରୀକୁ ଯାଇ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାଶ୍ଚିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଏହି ବିରୋଧ ଜାରି ରହିବ। ପୁପୁଲ ଗୋଟେ କଥା ସ୍ୱଷ୍ଟ କରନ୍ତୁ, ଯେତେବେଳେ ଆପଣ ଗୋଟେ କାର୍ଯ୍ୟକ୍ରମକୁ ଯାଆନ୍ତି, କାରଣ ପୁପୁଲ ଅନେକ କାର୍ଯ୍ୟକ୍ରମ ଏଭଳି କରିଛନ୍ତି, ଅନେକ ଜାଗାକୁ ଯାଇଛନ୍ତି, ସେଠି କିଛି ଗାଇଡ୍ଲାଇନ୍ ରହିଥାଏ କି ନାହିଁ ଯେ ଏଇ ଭିତରେ ଆପଣ କଥା କହିବେ କି ଏଇ ଭିତରେ ଏଇ ଜିନିଷ କୁହାଯିବ, ଯେଉଁମାନେ ଆୟୋଜକ ଥାନ୍ତି ସେମାନେ ଆପଣଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦେଇଥାନ୍ତି କି ନାହିଁ, କିଛି ସୂଚନା ଦେଇଥାନ୍ତି କି ନାହିଁ? ନିଶ୍ଚିତ ଭାବରେ ମୁଁ ବେସିକାଲି ଆଙ୍କର ହିସାବରେ ଯେହେତୁ କାମ କରେ, ତ ମୋତେ ଜଣାଥାଏ ମୁଁ କ'ଣ କାମ କରିବାକୁ ଯାଉଛି, ମୋ ପାଖରେ ପୁରା ଡିଟେଲ ରହେ, ପୁରା ଫ୍ଲୋ ଚାର୍ଟ ରହେ, ଏଇଆ ଏଇଆ କହିବାର ଅଛି, ଏତିକି ମୋର ଅଡିଏନ୍ସ ଏଇ ବର୍ଗର ଅଡିଏନ୍ସ ରହୁଛନ୍ତି, ତ ମୋତେ ଆଙ୍କୁ ନେଇକି ଏଣ୍ଟରଟେନ୍ କରିବାର ଅଛି, ଆଉ ଏତିକି ଭିତରେ ଏଣ୍ଟରଟେନ୍ କରିବାର ଅଛି, ମୋତେ ଗୋଟେ ଗାଇଡ୍ଲାଇନ୍ ନିଶ୍ଚିତ ଭାବରେ ରହିଥାଏ, ଗୋଟେ ସେଡ୍ୟୁଲ୍ ନିଶ୍ଚିତ ଭାବରେ ରହିଥାଏ। ଆଉ ଯେହେତୁ ଗୋଟେ ଏକ୍ସପିରିଏନ୍ସଡ୍ ଆଙ୍କର ନେଉଛନ୍ତି, ତ ନିଶ୍ଚିତ ଭାବରେ ମୁଁ ବି ଜାଣିଛି ମୋର କିଛି ମୋର ଯାହା ଅଛି ଭିତରେ ସେଟାକୁ ମୁଁ ତାଙ୍କ ଆଗରେ କେମିତି ଶୋ କରିବି, ବହୁତ ଭଲରେ ଆହୁରି ଭଲରେ ରିପ୍ରେଜେଣ୍ଟ କରିବି, ଦାଟ୍ ଡଜନ୍ ମିନ୍ ଦାଟ୍ ଆଇ ୱିଲ୍ କ୍ରସ୍ ମାଇ ଲିମିଟ୍। ନିହାତି ବଡ ଲକ୍ଷ୍ମଣ ରେଖା ଥାଏ ସମସ୍ତଙ୍କ ସାମ୍ନାରେ, ସେ ଯିଏ ବି ହୋଇଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ। ବିଶ୍ୱଭୂଷଣ ଜଣେ ଓଡ଼ିଆ ହିସାବରେ ଆପଣ କୁହନ୍ତୁ ଯେ ଏ କଥାଟା ଲୁଲୁ ସେନା ଛାଡ଼ନ୍ତୁ, ଆଉ ଲୁଲୁ ସେନା ହିସାବରେ ଆପଣ ବିରୋଧ କରୁଛନ୍ତି, ଗୋଟେ ଓଡ଼ିଆ ହିସାବରେ କୁହନ୍ତୁ କେତେ ବାଧିଛି ଆପଣଙ୍କୁ ଏ କଥାଟା? ନିଶ୍ଚିତ ଭାବେ ଆମେ ଏ ଶବ୍ଦଟି ଶୁଣିଲା ପରେ ଆମେ କାଲି ରାତିରେ ମଧ୍ୟ ତାଙ୍କୁ କୋଉଠି ସୁଯୋଗ ପାଇନୁ ଭେଟିବାର, ପରିସ୍ଥିତି ଆହୁରି ଭୟାବହ ହେଇଥାନ୍ତା। ଆମେ ତ ଲୁଲୁ ସେନା ତ ଆମେ ତ ଲୁଲୁ ଭାଇଙ୍କର ଆଦର୍ଶରେ ଅଛୁ, ଆମେ ତ ଓଡ଼ିଆ, ଆମେ ତ ଓଡ଼ିଆ ବୋଲି ଆମେ ଗର୍ବିତ, ଆମେ ଓଡ଼ିଆ ଲୋକ, ଓଡ଼ିଶା କେବଳ ଫେମସ ଜଗନ୍ନାଥଙ୍କ ପାଇଁ। ଜଣେ ଯଦି ତା ଉପରକୁ ଜଣେ ଯଦି କୁକୁର ଭାଷା ଲାଗି ପ୍ରୟୋଗ କରିବ ତାହେଲେ କେତେ କଷ୍ଟ ଲାଗିବ ଆପଣ ନିଜେ ଅନୁଭବ କରନ୍ତୁ, ମୋତେ ତ ବହୁତ କଷ୍ଟ ଲାଗିଛି। ନିଶ୍ଚିନ୍ତ ଭାବେ ଆମେ ଘରକୁ ଗଲା ପରେ ଆମେ ଏ ଜିନିଷ ଦେଖିଲା ପରେ ନିଜ ପରିବାର ସାଙ୍ଗରେ ଥିଲୁ, ସମସ୍ତେ ମନ ଦୁଃଖ କଲେ ଯେ ଏମିତି ଲୋକକୁ ମାନେ ଓଡ଼ିଆ ଲୋକ କେମିତି କ୍ଷମା କରୁଛନ୍ତି, ନିଶ୍ଚିନ୍ତ ତାର ଦଣ୍ଡ ପାଇବା ଦରକାର। କ'ଣ କରାଯିବା ଦରକାର ପ୍ରକୃତରେ? ଶୁଣନ୍ତୁ, ଆମେ ଯୋଉ ମ୍ୟାଡାମ କହିଲେ ଗୋଟେ ପ୍ରକ୍ରିୟା ରହିଛି, ଯଦି ଯଦି ପ୍ରକୃତରେ ଜୁଡିସିଆରୀ ଆକ୍ସନ ହେଇଥାନ୍ତା କି କିଛି ଗୋଟେ ଆକ୍ସନ ହେଇଯାଇଥାନ୍ତା, ହୁଏତ ଆମମାନେ ଏ କାର୍ଯ୍ୟ କରିବା ପାଇଁ ଆଜି ଆଗେଇ ନଥାନ୍ତୁ, ସମସ୍ତେ ଚୁପ୍ ବସିଛନ୍ତି। ଆଉ ସେଥିପାଇଁ ଆମ ତରିକା ଯୋଉଟା ଆମେ ଭାବିଲୁ ଠିକ ଆମେ ସେଟା କଲୁ, ଏବେ ସେଟା ଡିସ୍କସନକୁ ଆସିଲା, ଆମେ ଏଟା କରିନଥିଲୁ ହୁଏତ ସେ କଥା ଦିନ ଦିନ ପରେ ବି ହେଇଥାନ୍ତା। ସେଥିପାଇଁ ଆମେ ଯୋଉ ତରିକା କରିଛୁ ସେଟା ଲୋକଲୋଚନକୁ ଆସିଛି, ଲୋକ ଜାଣିଲେ ଏଥରକ ଜଗନ୍ନାଥଙ୍କ ନାଁରେ କିଏ ବି ଭୁଲ କଥାବାର୍ତ୍ତା କରିବ, ଏଇଭଳିଆ ଦଣ୍ଡ ଭୋଗିବାକୁ ପଡ଼ିବ। ଖାଣ୍ଟି ଓଡ଼ିଆ ହିସାବରେ ଆପଣ ପୁରା ଖାଣ୍ଟି ଓଡ଼ିଆ ହିସାବରେ ଆମେ କାର୍ଯ୍ୟ କରିଛୁ। ଏଇ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, ଆଉ ଗୋଟେ ଛୋଟିଆ ବ୍ରେକ୍ ନେବା ପାଇଁ ଚାହୁଁଛି, ଦିଲ୍ଲୀପ ଫାଲିଙ୍କ ସହିତ ଯୋଗାଯୋଗ ରହିଛି, ଦିଲ୍ଲୀପ ଫାଲି କିସମ ଭିତରେ ଆମ ସହିତ ଯୋଗ ଦେବେ। ପପୁଙ୍କ ମୁହଁରେ ଯୋଉ କାଳି, ଭୁବନେଶ୍ୱର ଝାରପଡ଼ା ଫ୍ଲାଏଓଭର ଉପରେ ଯେଉଁଭଳି ଭାବେ ଆଜି ଏ ଘଟଣାଟି ଘଟିଛି, ପପୁ ପମ୍ପମ୍ ସୁଟିଂ ସାରି ଫେରୁଥିବା ସମୟରେ ତାଙ୍କୁ ବିରୋଧ କରାଯାଇଛି, ଏବଂ ଏ ବିରୋଧ ଏଇଥିପାଇଁ କରାଯାଇଛି କାରଣ ପୁରୀ ବେଳାଭୂମି ମହୋତ୍ସବରେ ଯେଉଁଭଳି ଏବେ ପପୁ ପମ୍ପମ୍ ଶ୍ରୀଜଗନ୍ନାଥ ଏବଂ କୃଷ୍ଣନାମ ହରିନାମକୁ ନେଇ, ତୁଳସୀଙ୍କୁ ନେଇ ଯେଉଁଭଳି ମନ୍ତବ୍ୟ ଦେଇଥିଲେ, ଏବଂ ପ୍ରତିଟି ଓଡ଼ିଆଙ୍କ ପ୍ରାଣକୁ ନେଇ ଯେଉଁଭଳି ଭାବେ ସେ ମନ୍ତବ୍ୟ ଦେଇଥିଲେ, ଏବଂ ପ୍ରତିଟି ଓଡ଼ିଆ ବର୍ତ୍ତମାନ ଏ କଥାକୁ ବିରୋଧ ଆରମ୍ଭ କରିଛନ୍ତି, ଏବଂ ଏ କଥା ରହିଛି ଯେପର୍ଯ୍ୟନ୍ତ ପପୁ ପମ୍ପମ୍ କ୍ଷମା ମାଗି ନାହାନ୍ତି, ପୁରୀକୁ ଯାଇ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥିତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଭଳି ବିରୋଧ ଲୁଲୁ ସେନା ଆଗକୁ ଜାରି ରହିବ, ଏ ଆଲୋଚନା ଆଗକୁ ଜାରି ରହିବ ଏ ବ୍ରେକ୍ ପରେ। ପପୁଙ୍କ ମୁହଁରେ କାଳି, ଏବଂ ଯେଉଁଭଳି ଭାବେ ପପୁ ପମ୍ପମ୍ ଏ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ବର୍ତ୍ତମାନ ସାରା ଓଡ଼ିଶା ବିରୋଧ କରିବା ଆରମ୍ଭ କରିଛି, ଏବଂ ଯେହେତୁ ଏ କଥା ଶ୍ରୀଜଗନ୍ନାଥଙ୍କୁ ନେଇ କୁହାଯାଇଛି,
ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ବିଶ୍ୱ ନିଅନ୍ତା ସେ ଏବଂ ପ୍ରତିଟି ଓଡ଼ିଆଙ୍କ ପ୍ରାଣ, ତାଙ୍କ ବିନା ଓଡ଼ିଶାରେ ଗୋଟିଏ ପତ୍ର କିଛି ବି କରାଯାଇ ପାରିବ ନାହିଁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ପ୍ରତିଟି ମୁହୂର୍ତ୍ତରେ ଆମେ ଖୋଜିଥାଉ, କିନ୍ତୁ ତାଙ୍କୁ ନେଇ ଏଭଳି ମନ୍ତବ୍ୟ ଦେବା ବହୁତ ମହଙ୍ଗା ପଡ଼ିଛି ବର୍ତ୍ତମାନ ପପୁଙ୍କ ପାଇଁ ଏବଂ ପପୁଙ୍କ ମୁହଁରେ କାଳି ବୋଳିଛି ଲୁଲୁ ସେନା। ଲୁଲୁ ସେନା ଓଡ଼ିଆ ହିସାବରେ ଏଭଳି କରିଛି ଲୁଲୁ ସେନା ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ପପୁ ପମ୍ପମ୍ଙ୍କୁ ହଟହଟା କରାଯାଇଛି। ଜଗନ୍ନାଥ ପ୍ରେମୀ ଏବଂ କୃଷ୍ଣ ପ୍ରେମୀଙ୍କର ଆକ୍ଷେପ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଘଟଣାର ଜୋରଦାର ପ୍ରତିବାଦ କରାଯାଉଛି। କାନ ଧରି ହାତ ଯୋଡ଼ି ଭୁଲ ମାଗିଛନ୍ତି ପପୁ ପମ୍ପମ୍, କିନ୍ତୁ ତଥାପି ତାଙ୍କୁ ଛଡ଼ାଯାଇ ନାହିଁ। ରଞ୍ଜିତ ପଣ୍ଡା ଆମ ସହିତ ଅଛନ୍ତି ବର୍ତ୍ତମାନ ଫୋନ୍ଲାଇନ୍ରେ। ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି, କଣ କହିବେ ଏ ଘଟଣାକୁ ନେଇ ଆପଣ? ହ୍ୟାଲୋ ଆଜ୍ଞା, କୁହନ୍ତୁ। ଶୁଣୁଛି, ଯିଏ ନିଜକୁ ସେ ଭାବୁଛନ୍ତି ସିଏ କଣ ନିଜେ ଭଗବାନ ନା ସୃଷ୍ଟିକର୍ତ୍ତା? ସିଏ ଆମ ଭଳିଆ ଜଣେ ମଣିଷ, ଜଣେ ହିନ୍ଦୁ ମଣିଷ ହେଇକି ଜଣେ ହିନ୍ଦୁ ଠାକୁରକୁ ଗର୍ବ ଅହଙ୍କାରରେ ନିଜକୁ ନ ଭୁଲି ସେଭଳିଆ ଅଶ୍ଳୀଳ ବ୍ୟବହାର ଅଶ୍ଳୀଳ ଅଙ୍କିତ କରି କଥା କହୁଛନ୍ତି ସେଭଳିଆ ମଣିଷ ହିନ୍ଦୁ ଆମ ବ୍ରାହ୍ମଣ ସମାଜ ପାଇଁ ଘୃଣ୍ୟ। ସେଥିପାଇଁ ଆମ ବ୍ରାହ୍ମଣ ସମାଜ ତରଫରୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏଭଳିଆ ଲୋକକୁ ବ୍ରହ୍ମଚର୍ଯ୍ୟ ବ୍ରହ୍ମ ଜ୍ଞାନ ବ୍ରହ୍ମ ଆକାର ବ୍ରହ୍ମ ସଂସ୍କାର ବ୍ରହ୍ମ ସଂସ୍କୃତି କି ଅବମାନ କରିଥିବା ନିରାକାର ବ୍ରହ୍ମକୁ ଅପମାନ କରିଥିବା ଯୋଗୁଁ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଯାହାକି ଭଗବାନଙ୍କ ଦରବାରରେ ଯୋଉଭଳିଆ ଜ୍ଞାନୀ ମାନୀ ବୁଦ୍ଧିଜୀବୀଙ୍କ ଅମଳରେ ଯେମିତି ସମସ୍ତେ ଆଉ ଏଭଳିଆ ଅପମାନିତ ଭାଷା କେବେ ଜଗନ୍ନାଥ ସଂସ୍କୃତି କହିବେ ନାହିଁ। କଣ କରାଯିବା ଦରକାର ପ୍ରକୃତରେ ପଣ୍ଡା? ଆଜ୍ଞା, ବର୍ତ୍ତମାନ ପପୁକୁ ଆଣି ସମସ୍ତଙ୍କ ଲୋକ ଅଦାଲତରେ ଜଗନ୍ନାଥ ସଂସ୍କୃତି ଅଦାଲତରେ ସମସ୍ତଙ୍କ ଆଗରେ କ୍ଷମା ମଗାଯାଉ। ଆଉ ଯେ ଏଭଳି ମୁଁ କରିବିନି, ଆଉ କୌଣସି ଲୋକ କୌଣସି ଧର୍ମ ବିରୋଧରେ ଏଭଳିଆ ଇଙ୍ଗିତ କରିବା ଉଚିତ ନୁହଁ ବୋଲି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଯିଏ ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀ ଜଗନ୍ନାଥଙ୍କୁ ନେଇ ଯଦି ଆଉ କିଏ ଏଭଳି ମନ୍ତବ୍ୟ ଦେବା ପାଇଁ ଚାହିଁବ ସିଏ ଶହେ ଥର ଭାବିବ। ଏଭଳିଆ ଗୋଟେ ନିୟମ ହଉ, ଯୋଉଭଳିଆ ଲୋକକୁ ଏଭଳିଆ ବ୍ୟବହାର ଏଭଳିଆ ଅଶ୍ଳୀଳ ହଉ, ଆଙ୍କ ପ୍ରଥମେ ଆଙ୍କୁ ଦଣ୍ଡ ଦିଆଯାଉ, ତାପରେ ଦଣ୍ଡରେ ଚେତା ପାଇ ସମସ୍ତେ ଯେମିତି ଆକୁ କେହି ଭୁଲ କରିବେନି। ବହୁତ ଧନ୍ୟବାଦ। ରଞ୍ଜିତ ପଣ୍ଡା ଥିଲେ ବ୍ରହ୍ମପୁର ଆମ ସହିତ। ଯେଭଳିଆ ସେ କହୁଛନ୍ତି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ଏଭଳି ଏକ ଦଣ୍ଡ ଦିଆଯିବା ଦରକାର ଯେ ଆଉ କିଏ ଏଭଳି କହିବା ପୂର୍ବରୁ ଶହେ ଥର ଭାବିବ ସେ କହିବ କି ନାହିଁ। ଏହାରି ଭିତରେ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ସିନେ ସମୀକ୍ଷକ, ବରିଷ୍ଠ ସିନେ ସମୀକ୍ଷକ ଆମ ସହିତ ଯୋଗ ଦେଇଛନ୍ତି। ହାଲି, ଆପଣଙ୍କୁ ସ୍ୱାଗତ କରୁଛି ଏ ଆଜିର ମୁଦ୍ଦାକୁ। ଅନେକ ସମୟ ଧରି ଆପଣଙ୍କର ଅପେକ୍ଷା ଥିଲା, କାର୍ଯ୍ୟବ୍ୟସ୍ତ ଭିତରେ ଆପଣ ଆସିପାରିନଥିଲେ। ହାଲି, ମୁଁ ପ୍ରଥମତଃ ଆପଣ ଜାଣିବା ପାଇଁ ଚାହିଁବି, କାରଣ ମୁଁ ତ ବହୁତ ଛୋଟ ଆପଣଙ୍କ ଠାରୁ ବୟସରେ, ଏବଂ ପୁପୁଲ ହୁଅନ୍ତୁ କିମ୍ବା ବିଶ୍ୱଭୂଷଣ ହୁଅନ୍ତୁ ସମସ୍ତେ ଆପଣ ଠାରୁ ବୟସରେ ବହୁତ ସାନ। ମୋର ଏ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣଙ୍କର ଏଇ ସିନେ ସମୀକ୍ଷା ଜୀବନ ଭିତରେ ଆଜି ପର୍ଯ୍ୟନ୍ତ ଆଜି ଯେଉଁ ଘଟଣାଟି ଘଟିଲା, ଆପଣ କେବେ ଦେଖିଛନ୍ତି କି ଏଭଳି ରାଜରାସ୍ତାରେ ଜଣେ କଳାକାରଙ୍କୁ ଏଭଳି ହଟହଟା ହେବାର? ମୋର ମାନେ ଏ କ୍ୟାରିୟର 35 ବର୍ଷ ହେଲାଣି, ମୁଁ ଏପରି ହଟହଟା ହେଇଥିବା କୌଣସି କଳାକାରକୁ ମୁଁ ଦେଖିନାହିଁ। ଓଡ଼ିଶାରେ ଯେଉଁମାନେ ବି ହାସ୍ୟ ଅଭିନେତା ଅଛନ୍ତି, ସେତେବେଳେ ସାଗର ଦାସ କୁହନ୍ତୁ, ଦୀନବନ୍ଧୁ ଦାସ କୁହନ୍ତୁ, ବର୍ତ୍ତମାନ ପିଢ଼ିର ଯେଉଁମାନେ ଅଛି ପ୍ରଜ୍ଞାଠୁ ଆରମ୍ଭ କରିକି ହରି ହାଡୁ ଜୟୀ ଯେଉଁମାନେ ବି ମାନେ ରେଗୁଲାର କାମ କରୁଛନ୍ତି, ସେମାନେ ଭାଷାଟାକୁ ସଂଯତ କରି କହନ୍ତି ଇଏ ୟାର ଗୋଟେ ଅଭଦ୍ରଚିତ କଥାରେ କଥା କହିବା, ମାନେ ମାନେ ସମସ୍ତେ ଅଭଦ୍ର ଭାଷାରେ କଥା କହିପାରିବେ ଏଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ପରିବାର କଥା, ପରିବାରକୁ ନେଇକି ଆମେ ଯୋଉ ଲୋକମାନେ ଦେଖୁଛେ, ଯେଉଁମାନେ ବି ସୋ ଦେଖୁଛନ୍ତି, ତାର ପ୍ରତିଟି କଥାରେ ଡବଲ ମିନିଂ। ଆଉ ଦ୍ୱିତୀୟରେ ସେ ଲୋକ ଚିଟ୍ ଫଣ୍ଡରୁ ଜାଲିମ କରି ଆସିକି ପୁଣି ଦୁଷ୍କର୍ମ କଲା, ଦୁଷ୍କର୍ମ ଗୋଟେ ଝିଅ ତା ନାଁରେ ଯଦି ଆଲିଗେସନ ଦେଇଛି ସେଇଟା ଏପର୍ଯ୍ୟନ୍ତ ପ୍ରୁଭ ହେଇନି, ଇଏ ବେଲ୍ରେ ଆସିଛି, ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ସେ କେସ୍। ଦ୍ୱିତୀୟରେ ସେ ଯୋଉ ଲୋକ ୟା ସହିତ ଅନେକ ଝିଅଙ୍କର ଏଭଳି ଆଫେୟାର୍ସ ଥିଲା, ଯେଉଁମାନେ କି ସାମାଜିକ କ୍ଷେତ୍ରରେ ତାଙ୍କର ସୋସାଇଟିରେ ସେମାନଙ୍କର ପ୍ରତିପତ୍ତି ଅଛି, ସେମାନେ ବିଶେଷ ଆଗ କୁ ଆସିକି ଏସବୁ ଜିନିଷରେ ପ୍ରକଟ କଲେ ନାହିଁ। ତା ଅର୍ଥ ନୁହେଁ ଯେ ଗୋଟେ ପୁଣି ଗୋଟେ ଲୋକ ଜେଲ୍ରୁ ଆସିଲା ପରେ ମୁକୁଳିକି ପୁଣି ଜଗନ୍ନାଥଙ୍କ ସମ୍ପର୍କିତ, ଯୋଉଟାକି ସାରା ବିଶ୍ୱରେ ଜଗନ୍ନାଥଙ୍କୁ ନେଲେ ଓଡ଼ିଶା ହିଁ ବୁଝଉଛି, କୋଉଟା ନା ଜଗନ୍ନାଥ ଦେଶରୁ ଆସିଛି,
ସେ ପ୍ରକାର ଇଏରେ ଏମାନେ ଏ ଯୋଉ ସଂସ୍ଥା ଏ ପୁରୀ ଭଳିଆ ଜାଗାକୁ ଏଇ ପ୍ରକାର ଦୁଷ୍କର୍ମ ଚରିତ୍ରର ବ୍ୟକ୍ତିବିଶେଷକୁ କେମିତି ରହୁଛନ୍ତି? ଏକ୍ଜାକ୍ଟଲି ଆପଣ ସେହି ପ୍ରଶ୍ନ ପଚାରୁଛୁ। କିଛି ସମୟ ପୂର୍ବରୁ ପୁପୁଲଙ୍କୁ ଏବଂ ବିଶ୍ୱଭୂଷଣଙ୍କୁ ମଧ୍ୟ ସେହି ପ୍ରଶ୍ନ ପଚାରିଥିଲେ ଯେ ଇଣ୍ଟରନ୍ୟାସନାଲ ବିଚ୍ ଫେଷ୍ଟିଭାଲ ଏଇ ଗୋଟେ ସାଧାରଣ କାର୍ଯ୍ୟକ୍ରମ ମହୋତ୍ସବ, ଅନ୍ତର୍ଜାତୀୟ ସ୍ତରର ଲୋକମାନେ ଏଠିକି ଆସନ୍ତି ଏବଂ ସେଇମାନେ ସେଇଠି ଜଗନ୍ନାଥ ସଂସ୍କୃତିକୁ ଅତି ପାଖରୁ ଜାଣନ୍ତି, ସେଇଭଳିଆ ଜାଗାକୁ ଏଭଳି ଜଣେ ବ୍ୟକ୍ତିଙ୍କୁ ଡାକିବା ତ ଏକ ଭୁଲ ହୋଇଛି। କର୍ମକର୍ତ୍ତାମାନେ ଯେଉଁମାନେ ବି ଡାକିଛନ୍ତି ଏପରିଆ ବ୍ୟକ୍ତିତ୍ୱ ଡାକିବା କଥା ନୁହେଁ। ମୁଁ ଆଉ ଜଣେ ତା ପୂର୍ବରୁ ତ ଜଣେ କହୁଥିଲେ ଯେ ନିମନ୍ତ୍ରଣ କାର୍ଡ଼ରେ ତାଙ୍କ ନାଁ ଛପା ହେଇନଥିଲା, କିନ୍ତୁ ଭିତରି ତାଙ୍କୁ ଅଣାଯାଇକି ଏସବୁ ଜିନିଷ କରାଯାଇଛି, ସେଇଟା ବି ଆଉ ଗୋଟେ ଧର୍ତ୍ତବ୍ୟ ଅପରାଧ। ଗୋଟେ ପୁରୀ ଭଳିଆ ଜାଗାରେ ଜଗନ୍ନାଥ ମାନେ ସଂସ୍କାର ସଂସ୍କୃତିକି ନ ଜାଣି ତୁଳସୀ ପତ୍ରକୁ କୁକୁର ମୋତିବ ତା ଦେହରେ କୋଉ ଜଗନ୍ନାଥଙ୍କ ଦେହରେ ପାଆନ୍ତି, ଇଏ ଗୋଟେ ମାନେ ବିରଳ ମାନେ କଥା ଯୋଉଟାକି ଏଇ ପ୍ରକାର ବ୍ୟକ୍ତିବିଶେଷ ଯୋଉଟାକି ସବୁ ହିନିୟସ କ୍ରାଇମ୍ କରିଥିବା ଲୋକ ସେମାନେ ଏସବୁ ଜିନିଷ କହିପାରିବେ? ଗୋଟେ କଳାକାର କ୍ଷେତ୍ରରେ ଏଟା ପ୍ରଯୁଜ୍ୟ ନୁହେଁ। ମାନେ ଆପଣଙ୍କର ଏ 35 ବର୍ଷର ସମୀକ୍ଷା ଜୀବନରେ ଆପଣ କେବେ ବି ଏମିତି ଦେଖିନି? ମୁଁ ତ ବହୁତ ମାନେ ଆର୍ଟିଷ୍ଟ ସହିତ ଅଛି, ମାନେ ଓତପ୍ରୋତ ଭାବେ ଜଡିତ, ତାଙ୍କର ବ୍ୟକ୍ତିଗତ ସ୍ତରରୁ ଆରମ୍ଭ କରିକି ଫିଲ୍ମ କ୍ୟାରିୟର ପର୍ଯ୍ୟନ୍ତ ଦୀର୍ଘ 35 ବର୍ଷ ଯାତ୍ରା ଭିତରେ ମୁଁ ଏପ୍ରକାର ବ୍ୟକ୍ତିବିଶେଷକୁ କେବେ ଦେଖିନଥିଲି। ମୁଁ ଆସୁଛି ଆପଣଙ୍କ ପାଖକୁ ଚିତ୍ତରଞ୍ଜନ ମହାନ୍ତି, ଆମ ପୁରୀ ପ୍ରତିନିଧି ବର୍ତ୍ତମାନ ଫୋନ୍ଲାଇନ୍ରେ ଆମ ସହିତ ଅଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଆଜି ଯୋଉ ଘଟଣାଟି ଘଟିଛି, ପପୁଙ୍କ ମୁହଁରେ କାଳି ବୋଳିଛି, ଲୁଲୁ ସେନା ବୋଳିଛି ଏବଂ ଏଇଥିପାଇଁ ବୋଳିଛି ତାଙ୍କର ସେ ଯେଭଳି ଭାବେ ମନ୍ତବ୍ୟ ଦେଇଥିଲେ ଶ୍ରୀଜଗନ୍ନାଥଙ୍କୁ ନେଇ, ତୁଳସୀଙ୍କୁ ନେଇ ଏବଂ କୃଷ୍ଣନାମ ହରିନାମକୁ ନେଇ, ଏ ଘଟଣା ପରେ ଏବଂ ପୁରୀ ବେଳାଭୂମି ମହୋତ୍ସବରେ ଯେଉଁଭଳି ମନ୍ତବ୍ୟ ରହିଥିଲା ତାଙ୍କର ଏବଂ ତାପରେ ଯେଉଁଭଳି ଢଙ୍ଗରେ ସେ କ୍ଷମା ମାଗିଥିଲେ, ସେ ଘଟଣା ପରେ ବର୍ତ୍ତମାନ ପୁରୀରେ ପ୍ରତିକ୍ରିୟା କିଭଳି ରହିଛି? ଦେଖନ୍ତୁ ମନୋଜ, ସେ ବଡ ନାଟକୀୟ ଢଙ୍ଗରେ କ୍ଷମାଟା ମାଗିଥିଲେ, କାରଣ ଯେତେବେଳେ ମଞ୍ଚ ଉପରେ ଏଇ କଥା କହିବା ପରେ କିଛି ସେବାୟତ ବରିଷ୍ଠ ସେବାୟତ ମାନେ ସେଠି ବସିଥିଲେ ଏବଂ ସେମାନେ ମଞ୍ଚ ଆଡକୁ ଗାଳି ଫୈଜିତ କରିକି ମାଡି ଆସିବାର ଦୃଶ୍ୟ ଆମେ ଦେଖିଲା ପରେ ଆମେ ଅନୁଭବ କରୁଥିଲୁ କଣ ଗୋଟେ ଘଟିବା ପାଇଁ ଯାଉଛି। ସେତେବେଳେ ପପୁ ତତ୍କ୍ଷଣାତ୍ ଜାଣିପାରିଥିଲେ ଯେ ମୋ ଉପରୁ ନିଶ୍ଚୟ ମୁଁ ଯୋଉ କଥାଟା କହିଛି ବୋଧେ ୟାରି ବିରୁଦ୍ଧରେ ଆକ୍ରୋଶ ବୋଧେ, ସେଥିପାଇଁ ତତ୍କ୍ଷଣାତ୍ ଗୋଟେ ନାଟକୀୟ ଢଙ୍ଗରେ କ୍ଷମାଟି ମାଗିଥିଲେ। କିନ୍ତୁ ସେ ଯୋଉ ଢଙ୍ଗରେ କ୍ଷମା ମାଗିଥିଲେ ଯାହା ବି କରନ୍ତୁ, କିନ୍ତୁ ଯୋଉ କଥାଟିକି ସେ ବନେଇଛୁ ନେଇ କହିଥିଲେ ହରେକୃଷ୍ଣ ହରେ ରାମ ରାଧେ ନାମ ଏସବୁ ଜପିଲେ ଜନ୍ମ ଆର ଜନ୍ମରେ କୁକୁର ହବ ତୁଳସୀ ଜଗନ୍ନାଥଙ୍କ ମସ୍ତକ ସେଟାକୁ ଆମକୁ କହିବା ପାଇଁ ଖରାପ ଲାଗୁଛି। ତାର ପ୍ରତିକ୍ରିୟା ହଉଛି ଗତକାଲି ତିନୋଟି ଜଗନ୍ନାଥ ସୁରକ୍ଷା ମଞ୍ଚ ପକ୍ଷରୁ ଗୋଟିଏ ଏଫଆଇଆର, ଗୋଟିଏ ହଉଛି ଜଗନ୍ନାଥ ସେନା ପକ୍ଷରୁ ଗୋଟେ ଏଫଆଇଆର, ଆଉ ଗୋଟେ ହଉଛି ସଚେତନ ନାଗରିକ ମଞ୍ଚ ପକ୍ଷରୁ ଗୋଟେ ଏଫଆଇଆର। ତିନୋଟି ମାମଲା ଦାଖଲ କରାଗଲା ସମୁଦ୍ରକୂଳ ଥାନାରେ ଏବଂ ତାକୁ ଷ୍ଟେସନ ଡାଏରି ମଧ୍ୟ କରାଗଲା, କିନ୍ତୁ ଯେ ତାକୁ ପକେଇ ଦିଆଗଲା ଫାଇଲ ତଳେ। ଏବଂ ତତ୍କ୍ଷଣାତ୍ ଆମେ ତ ଆଇଆଇସିଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସେ କହିଲେ ୟାର ଏ ବାବଦରେ କୌଣସି ଆଇନ ନାହିଁ, ତେଣୁକି ଆମେ ଷ୍ଟେସନ ଡାଏରି କରି ଉପରସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ଯାହା ପଦକ୍ଷେପ ନେବୁ, କିନ୍ତୁ ଇଏ ହଉଛି ଆଇନଗତ ଦିଗ। ଦ୍ୱିତୀୟ ଦିଗଟି ହଉଛି ପୁରୀ ସହରରେ ପ୍ରତ୍ୟେକ ଲୋକ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଇଏ ଶ୍ରୀକ୍ଷେତ୍ର ଧାମରେ ଏତେ ବଡ ପାପ କଥା ସେ କହିକିରି ଖସିକିରି ଗଲା କେମିତିକା, ତାକୁ 18 ଭିତରୁ ଡେଇଁକିରି ଯିବାକୁ ଦେଲେ କେମିତି ଏ ଲୋକ? ତାର ଅର୍ଥ ହଉଛି ଲୋକମାନଙ୍କ ଭିତରେ ଯୋଉ ଆକ୍ରୋଶ ବର୍ତ୍ତମାନ ତା ଦିନକୁ ଦିନ ଉଗ୍ର ରୂପ ନବାରେ ଲାଗିଛି, ଏବଂ ଆଜି ଜଗନ୍ନାଥ ସେନା ପକ୍ଷରୁ ଏସିଜିଏମ୍ଙ୍କ କୋର୍ଟରେ ଗୋଟେ କମ୍ପ୍ଲେନ୍ କେସ୍ ଦାୟର କରାହେଇଛି। ଯାହା କହୁଥିଲେ ଆପଣ ଲୁଲୁ ସେନା ଭୁବନେଶ୍ୱର ଏଭଳି ତା ମୁହଁରେ କଳା ପକେଇଲେ, କିନ୍ତୁ ମୁଁ ଆପଣଙ୍କୁ କହୁଛି ଆଗାମୀ ଦିନରେ ସାରା ଓଡ଼ିଶାରେ ବୋଧ ହୁଏ ଏଇ କଥାକୁ ନେଇକିରି ଯେଉଁମାନେ ଜଗନ୍ନାଥ ପ୍ରେମୀ ଏବଂ ଯେଉଁମାନେ ଜଗନ୍ନାଥ ସଂସ୍କୃତି ସହିତ ଜଡିତ, ଓଡ଼ିଆଙ୍କ ରକ୍ତରେ ଯାହା ଯିଏ ଯୋଉ ଦେବତା ପ୍ରବାହିତ, ତାଙ୍କ ବିରୁଦ୍ଧରେ ଯେତେବେଳେ ଏଭଳି ମନ୍ତବ୍ୟ ଦେଇଛି ପପୁ ପମ୍ପମ, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଗୋଟେ ବଡ ଭରଣା କରିବାକୁ ପଡିବ, ଏଥିରେ ଦି ମତ ନାହିଁ। ଚିତ୍ତରଞ୍ଜନ, ଏକଥା ବର୍ତ୍ତମାନ ମଧ୍ୟ ପୁରୀରେ ଦେଖିବାକୁ ମିଳୁଛି, ଆଉ ବୋଧେ ପପୁ ପମ୍ପମ ପୁରୀ ଯାଇପାରିବେ ନାହିଁ, 18 ଆଉ ଡେଇଁପାରିବେନି? ନାଇଁ ଦେଖନ୍ତୁ, 18 କେମିତି ଖସିକିରି ଗଲେ ସେ କଥା ଯଦି ସାଧାରଣ ଲୋକ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ଲାଲ ଲାଲ ଆଖିରେ କହୁଛନ୍ତି ଲୋକ, ନିଶ୍ଚିତ ଭାବରେ ଆଉ 18 ଭିତରେ ପଶିବାର ପ୍ରଶ୍ନ କୋଉଠି ଉଠିଲା? ଆଜି ଦେଖନ୍ତୁ ବରହମପୁରରେ ତାତି, ବାଲେଶ୍ୱରରେ ତାତି, ବାରିପଦାରେ ତାତି, ଆଜି ଅଲ୍ ଓଡ଼ିଶାରେ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବର୍ତ୍ତମାନ ବିରୋଧ ପ୍ରଦର୍ଶନ କରାଯାଇଛି ତାଙ୍କ ବିରୁଦ୍ଧରେ। ଏହାର ଅର୍ଥ ହଉଛି ଆଗାମୀ ଦିନରେ ପପୁଙ୍କର ଏଇ କମେଡି ଯୋଉ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଇଏ ବହୁତ ମହଙ୍ଗା ପଡିବ ବୋଲି ତାର ପୂର୍ବ ସୂଚନା ଦେଇଛି।
ଚିତ୍ତରଞ୍ଜନ ଦରକାର ହେଲେ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଦିଲ୍ଲୀ ଫାଲି ଯୋଉ କଥା ଚିତ୍ତରଞ୍ଜନ କହୁଥିଲେ, ପୁରା ସାରା ଓଡ଼ିଶାରେ ବର୍ତ୍ତମାନ ଏଭଳି ବିରୋଧ ଦେଖିବାକୁ ମିଳୁଛି କଳାକାରମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ମାନେ ଆପଣ 35 ବର୍ଷର ଫିଲ୍ମ ସମୀକ୍ଷା ଜୀବନରେ ଆପଣ ପୁରା ଅତି ପାଖରୁ ଦେଖିଛନ୍ତି ଏବଂ ଭଲ ରୂପେ ଜାଣିଛନ୍ତି ଗୋଟେ କଳାକାରକୁ, ଏବଂ କଳାକାର କିଭଳି ଡାଇଲଗ୍ କହିବା ଦରକାର ଏବଂ ତାଙ୍କର ପ୍ରତିଦିନ ଜୀବନ ଜୀବିକା ଯେଭଳି ରହିଥାଏ ଆପଣ ଭଲସେ ଜାଣିଛନ୍ତି। ମୋର ଏ ପ୍ରଶ୍ନ ରହିବ ଯେ ଗୋଟେ ଲକ୍ଷ୍ମଣ ରେଖା, ପୁପୁନଙ୍କୁ ସେ କଥା ପଚାରୁଥିଲି, ଗୋଟେ ଲକ୍ଷ୍ମଣ ରେଖା ରହିବା ଦରକାର କି ନାହିଁ ସମସ୍ତଙ୍କ ପାଇଁ, କ'ଣ କହିବେ ସେମାନେ କ'ଣ ନ କହିବେ? ଏମାନେ ପବ୍ଲିକରେ ଯେତେବେଳେ କାମ କରୁଛନ୍ତି ସେତେବେଳେ କହିଲା ବେଳେ ସଂଯମତା ରହିବା ଦରକାର। କମେଡ଼ିର ଅର୍ଥ ନୁହେଁ ଡବଲ ମିନିଂ କଥା କହିବା। ପପୁ ପମ୍ପମ୍ ପ୍ରତିଟି କଥାରେ ତାଙ୍କର ଡବଲ ମିନିଂ ଥାଏ, ଯେଉଁଟାକି ସାଧାରଣରେ କଟୁ ମନ୍ତବ୍ୟ ସୃଷ୍ଟି କରେ। ସେ ନିଜକୁ ସୁଧାରି ନେବା କଥା, ଦୁଇଟା କେସ୍ ପରେ ନିଜକୁ ସୁଧାରି ନେବା କଥା। ସେ ନ ସୁଧାରି ସେ ପୁଣି ଜଗନ୍ନାଥଙ୍କ ପାଖରେ ହାବୁଡ଼ରେ ପଡ଼ିଲେ ମୁଁ ତ ଭାବୁଛି ଓଡ଼ିଶା ସାରା ଆଉ କୌଣସି କାର୍ଯ୍ୟକ୍ରମରେ ତାଙ୍କୁ କେହି ବି ଡାକିବା ଅନୁଚିତ। ଆଉ ଦ୍ୱିତୀୟରେ ଯଦି ବା ଡାକିଲେ ତାଙ୍କୁ ଏମିତିଆ ଆକ୍ରୋଶର ସମ୍ମୁଖୀନ ହେବାକୁ ପଡ଼ିବ। ମୁଁ କାହିଁ କହୁଛି ଯେ ଲୋକ ସବୁ ଜିନିଷ ମାଫ କରିଦିଅନ୍ତି, ଜଗନ୍ନାଥଙ୍କ ସମ୍ପର୍କିତ କୌଣସି ପ୍ରକାର କଟୁ ମନ୍ତବ୍ୟ ଦେଲେ ଓ ଜଗନ୍ନାଥ ପ୍ରେମୀମାନେ ନିଶ୍ଚିତ ଭାବେ କୌଣସି ନା କୌଣସି ବାଟରେ, ସେ ଲୁଲୁ ସେନା ହୁଅନ୍ତୁ ସେ ଜଗନ୍ନାଥ ସେନା ହୁଅନ୍ତୁ, ନିଶ୍ଚିତ ଭାବେ ସବୁଆଡ଼େ କିଛି ନା କିଛି ପ୍ରଭାବ ରହିଛି। ଆଉ ସବୁଠି ସେ ଏହି ପ୍ରକାର ଆକ୍ରୋଶମୂଳକ ଇଏରେ ଶିକାର ହେବେ। ଆଉ ପପୁ ଯଦି ବର୍ତ୍ତମାନର ସମୟ ଅଛି ସାଧାରଣ ଭାବେ ଭୁଲ ମାଗିଦେବା ଦରକାର, ସାଧାରଣରେ ଭୁଲ ମାଗିବା, ଯେମିତି ଆମେ ପ୍ରାୟଶ୍ଚିତ କରୁଛେ ଗାଈ ମାରିଦେଲେ ଯାଇକି ମୁକ୍ତିମଣ୍ଡପରେ ପ୍ରାୟଶ୍ଚିତ କରୁଛେ, ମୁକ୍ତିମଣ୍ଡପରେ ଯାଇ ପ୍ରାୟଶ୍ଚିତ କରି ନିଜର ଭୁଲ ପାଇଁ କ୍ଷମା ମାଗିବା, ଏଇଟା ସବୁଠୁ ତା ପାଇଁ ଭଲ ହେବ। ଯଦି ପରବର୍ତ୍ତୀ ସମୟରେ ନିଜକୁ ସୁଧାରି ନେବ, ପୁରୀ ଯିବାଟା କିଛି ଅସୁବିଧା ନୁହେଁ, କିନ୍ତୁ ନିଜକୁ ସୁଧାରିବା ଦରକାର। ତୁ କ'ଣ କହୁଛୁ, ଯାହା ବି କହିଛୁ ସେଇଟା ଯେ କେତେ ମାରାତ୍ମକ କେତେ ଭୁଲ, ତାକୁ ବି ପରିତାପ କରିବା ଦରକାର। ତାର ଅନୁଶୋଚନା ନାହିଁ, ପରିତାପ ନାହିଁ। ଗୋଟେ ଜେଲରୁ ଆସିଲା ପରେ ଗୋଟେ କଳାକାର ନିଶ୍ଚିତ ଭାବେ, ମାନେ ଯଦି ଭଲ କଳାକାର ହେଇଥାନ୍ତା ତାହେଲେ ନିଶ୍ଚିତ ସେ ସୁଧୁରି ଯାଇଥାନ୍ତା। ସେ କହୁଛି ଜେଲରୁ ବି ମହାତ୍ମା ଗାନ୍ଧୀ ଗୋପବନ୍ଧୁ ଯାଇଥିଲେ ଜେଲକୁ, ଜେଲକୁ ମହାତ୍ମା ଗାନ୍ଧୀ ଗୋପବନ୍ଧୁ ଯାଇଥିଲେ ଦେଶ ସେବା ପାଇଁ, ଦୁଷ୍କର୍ମ କରି ନୁହଁ, ଜେଲକୁ ଯାଇଥିଲେ ସେମାନେ ଦୁଷ୍କର୍ମ କରି ନୁହଁ ଦେଶ ସେବା ପାଇଁ ଯାଇଥିଲେ। ଏ ପ୍ରକାର ବେହିଆ, ଏ ପ୍ରକାର ମାନେ କମେଡିଆନ ରେୟାର ଆଉ ରେୟାରେଷ୍ଟ, ଏମାନେ ଏମାନଙ୍କୁ ନନ୍ଦନକାନନରେ ଗୋଟେ ରୁମ୍ ଭିତରେ ରଖିବା ଦରକାର। ବିଶ୍ୱଭୂଷଣ, ଶ୍ରୀ ଜଗନ୍ନାଥ, ବିଶ୍ୱ ନିୟନ୍ତା ଜଗତର ନାଥ ଜଗନ୍ନାଥ, ପ୍ରତିଟି ଓଡ଼ିଆଙ୍କ ପ୍ରାଣ ଆମ ପାଇଁ, ପ୍ରତିଟି ଓଡ଼ିଆଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କ ପରେ ଆମ ପାଇଁ ଆଉ କିଛି ନାହିଁ, ଆପଣ କ'ଣ କହିବେ? ନିଶ୍ଚିତ ଭାବେ ଯେତେବେଳେ ରଥଯାତ୍ରା ହୁଏ ଆମେ ବିଭିନ୍ନ ରାଜ୍ୟକୁ ଯାଇଛୁ ରଥଯାତ୍ରା ସମୟରେ, ଦେଖୁ ମାନେ ବାହାରେ ବାହାର ଦେଶରେ ବି ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କୁ କଥାବାର୍ତ୍ତା, ଆଜି ଏଠି ନ୍ୟୁୟର୍କରେ ହେଲା, କାଲି ବିଭିନ୍ନ ଦେଶରେ ହୁଏ, ଆମେ ଦିଲ୍ଲୀ ଯାଇଛୁ ଦିଲ୍ଲୀରେ ରଥଯାତ୍ରା ହୁଏ, ଏଠି ଓଡ଼ିଶାରେ ତ ରଥଯାତ୍ରା ହୁଏ, ପୃଥିବୀରୁ ସବୁ ଜାଗାର ଲୋକ ଆସିଥାନ୍ତି, ଜଗନ୍ନାଥଙ୍କ ଛଡ଼ା ଆଉ ଓଡ଼ିଆ ଲୋକ ତାଠୁ ଉପରୁ କିଛି ଚିନ୍ତା କରିପାରିବେ ନାହିଁ। ସାରା ବିଶ୍ୱରେ ଜଗନ୍ନାଥଙ୍କୁ ନେଇ ଏତେ ଭଲ ପାଇବା ରହିଛି, ଆମ ଭିତରେ କାହିଁକି ନାହିଁ, ଆମ ଭଳିଆ ଲୋକମାନଙ୍କ ଭିତରେ କାହିଁକି ନାହିଁ, ଆମ ଭିତରେ ଆମ ଭଳିଆ ଲୋକ ନାହିଁ, କିଛିଟା ଲୋକଙ୍କ ପାଇଁ, ସମସ୍ତ ଜଗନ୍ନାଥଙ୍କ ପାଇଁ ପାଗଳ ଏଭଳିଆ କିଛିଟା ଲୋକ ଯାହାର ମାନେ ସଂସ୍କୃତି କ'ଣ, ନିୟମ କ'ଣ, କାନୁନ କ'ଣ ଜାଣିନାହାନ୍ତି, ସେ ଏଭଳିଆ ଲୋକଙ୍କୁ ଯୋଗୁଁ ଆଜି ଜଗନ୍ନାଥ ସଂସ୍କାର ନାହିଁ, ସଂସ୍କାର ନାହିଁ, ଏଭଳିଆ ଲୋକ ଆଜି ଉଚିତ ଶିକ୍ଷା ପାଇଛନ୍ତି, ତାଙ୍କ ଜୀବନରେ ସେ ଶିକ୍ଷା ପାଇନଥିଲେ, ଆଉ ସେ ଜାଣିନାହାନ୍ତି ମାନେ କୋଉ ଭଳିଆ ଆକ୍ରୋଶର ଶିକାର ଆଗକୁ ହେବେ, ଯୋଉପର୍ଯ୍ୟନ୍ତ ସେ ଯାଇକି ସେଠି ଭୁଲ ମାନେ। ଲୁଲୁ ସେନା ଅନ୍ ଫାୟାର, ଲୁଲୁ ସେନା ଅନ୍ ଫାୟାର ତ ସବୁବେଳେ ଆପଣ ଫାୟାର, ଆଜି ତ ନୂଆ କଥା ନୁହେଁ, ଆଉ ଏଇଟା ମୋଷ୍ଟ ଫାୟାର ଏଇଟା କ'ଣ କଲେ ଜଗନ୍ନାଥଙ୍କ ନାଁରେ ଉଠିଛି। ଯେ ଆଉ ଗୋଟେ ଛୋଟ ବ୍ରେକ୍ ନେଇଯାଉଛି, ବ୍ରେକ୍ ପରେ ପୁପୁଲ ଆପଣଙ୍କ ପାଖକୁ ଆସିବି, ଆପଣ ପୁରା ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଶୁଣିଲେ ଦିଲ୍ଲୀ ଫାଲି ଯୋଉ କଥା କହିଲେ, ଏବଂ ଜଗନ୍ନାଥଙ୍କୁ ନେଇ ଏଭଳି ମନ୍ତବ୍ୟ କେହି ବି ବରଦାସ୍ତ କରିପାରିବେ ନାହିଁ, ନା ସେ ପୁପୁଲ ହୁଅନ୍ତୁ, ସେ ଦିଲ୍ଲୀ ଫାଲି ହୁଅନ୍ତୁ, କିମ୍ବା ବିଶ୍ୱଭୂଷଣ ହୁଅନ୍ତୁ, କିମ୍ବା ମନୋଜ ହଉ, ଜଗନ୍ନାଥଙ୍କୁ ନେଇ ଯଦି କିଏ ବି ଏଭଳି ମନ୍ତବ୍ୟ ଦେବ ପ୍ରତିଟି ଓଡ଼ିଆ ତାର ଜବାବ ଦେବେ। ଏ ଆଲୋଚନା ଆଗକୁ ଜାରି ରହିବ ଏ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ପପୁଙ୍କ ମୁହଁରେ କାଳି, ଏବଂ ପପୁଙ୍କ ମୁହଁରେ ଏଇଥିପାଇଁ ପପୁ ମୁହଁରେ କାଳି ବୋଳା ଯାଇଛି, ଏବଂ ଲୁଲୁ ସେନା ଏଇଥିପାଇଁ କାଳି ବୋଳିଛି, କ'ଣ ପାଇଁ କାଳି ବୋଳିଛି ଏବଂ କ'ଣ ସେ କହିଥିଲେ, ଆସନ୍ତୁ ଶୁଣିବା। ଯେତେବେଳେ ବି ପୁରୀ ପ୍ରୋଗ୍ରାମ ଆସେ ଗୋଟିଏ କଥା କହେ ଯେ ମୁଁ ଯାହା ଜାଣିଛି ଏ ଜନ୍ମରେ ଯଦି ଆପଣ 24x7 ମାନେ 24 ଘଣ୍ଟା ଦିନ ରାତି ଯଦି ଆପଣ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହୁଅନ୍ତି, ଜୟ ଜଗନ୍ନାଥ କୁହନ୍ତି, ନେକ୍ସଟ ଜନ୍ମରେ
କୁକୁର ଜନ୍ମ ପାଇବେ। କଥାଟା ସିରିୟସଲି ବୁଝନ୍ତୁ, କାହିଁକି କହିଲେ ଆପଣ ଭାବିଥିବେ ପପୁ କମେଡ଼ି କରିଦେଲା, ଭାରି ସିରିୟସ ଟୋକାଟା ପପୁ। କଥାଟା ଯେ ଜଗତର ନାଥ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ଜଗତର ତିନି ଠାକୁର, ବିଷ୍ଣୁ ଶ୍ରୀକୃଷ୍ଣ ସମସ୍ତଙ୍କ ମୁଣ୍ଡ ଉପରେ ତୁଳସୀ ପତ୍ର ଲାଗୁଛି, କିନ୍ତୁ କୁକୁରର ଓକାନ ଦେଖନ୍ତୁ ତୁଳସୀ ଗଛ ଉପରେ। ତାମାନେ ଜଗତର ନାଥ ଜଗନ୍ନାଥ ବୋଧେ ମତେ ଲାଗୁଛି ତାକୁ କହିଛନ୍ତି, ଏ ଶୁଣୁ, ତତେ ଗୋଟେ ପୁଣ୍ୟ ଫଳ ଦିଆଗଲା, ତୁ ଗ୍ରାଣ୍ଟିନେଟ୍ କଲା ପରେ ପତ୍ର ଆମ ମୁଣ୍ଡ ଉପରକୁ ଆସିବ। କେଡ଼େ ବଡ଼ କଥା, କେଡ଼େ ବଡ଼ କଥା! ମାନେ ଚିନ୍ତା କରନ୍ତୁ, ଭକ୍ତର ଭଗବାନ ପ୍ରତି ଯୋଉ ନିବେଦନର କଥା ଇଏ, ମାନେ ଭକ୍ତକୁ କହିଦେଲେ ନା ତମ ତଳେ ମୁଁ ରହିବି, ମାନେ କୋଉ ଜନ୍ମରେ ମୁଁ ପୁଣ୍ୟ କରିଥିଲି ଆଜି ସେଇ ଜାଗାରେ ପାଦ ପଡ଼ିଲା ପ୍ରଭୁ ଜଗନ୍ନାଥଙ୍କର ପୀଠ, ଗଲା ଜନ୍ମର ପୁଣ୍ୟ ଫଳ, ଆପଣମାନଙ୍କର ଭଲ ପାଇବା, ବାପା ମାଆଙ୍କର ଆଶୀର୍ବାଦ। ପୁଣି ଥରେ ଜଗତର ନାଥ ଜଗନ୍ନାଥ। ଏ ଥିଲା ପପୁଙ୍କର ମନ୍ତବ୍ୟ ଇଣ୍ଟରନ୍ୟାସନାଲ ବିଚ୍ ଫେଷ୍ଟିଭାଲରେ, ପୁରୀ ବେଳାଭୂମି ମହୋତ୍ସବରେ ଯେଉଁଭଳି ପପୁ ମନ୍ତବ୍ୟ ଦେଇଥିଲେ, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମନ୍ତବ୍ୟକୁ ନେଇ ଆଜି ପର୍ଯ୍ୟନ୍ତ ଏ ଖବର ଚାଲି ଆସିଛି, ଏବଂ ବର୍ତ୍ତମାନ କାଳି ବୋଳାଯାଇଛି ପପୁଙ୍କ ମରିଆକୁ ନେଇ। ସାଧାରଣରେ ମଧ୍ୟ ପ୍ରତିକ୍ରିୟା ଜୋରଦାର କରାଯାଇଛି, ସାରା ଓଡ଼ିଶାରେ ଏହି ମନ୍ତବ୍ୟକୁ ନେଇ ସମସ୍ତେ ବିରୋଧ କରିବା ଆରମ୍ଭ କରିଛନ୍ତି। ଆସନ୍ତୁ ବ୍ରହ୍ମପୁରରେ କିଭଳି ପ୍ରତିକ୍ରିୟା ରହିଥିଲା ପୁଣି ଥରେ ଦେଖିବା। ସୁରଜିତ ପଣ୍ଡା ଆମ ପ୍ରତିନିଧି ଅଛନ୍ତି କିଛି ଦର୍ଶକଙ୍କ ସହିତ। ଦେଖନ୍ତୁ, କମେଡ଼ି କରିବାର ଗୋଟେ ସୀମା ଅଛି, ସୀମା ବାହାର ଯଦି ଯିଏ ହେଇଯିବ ତାକୁ ଚପଲରେ ଲୋକ ବାଡ଼ାନ୍ତି। କାଷ୍ଟିଂ କାଉଚ ଭଳିଆ ସଙ୍ଗୀନ ଯେଉଁ ଅପରାଧରେ ସିଏ ଯେଉଁ ପ୍ରକାର ଅପରାଧୀ ହେଇଛି, ତାର ବର୍ତ୍ତମାନ ଆହୁରି ନିର୍ଦ୍ଦୋଷ ହେଇନି, ସିଏ ବର୍ତ୍ତମାନ ବାହାରେ ଆସିକି ମା ଭଉଣୀ ମାନଙ୍କର ଯିଏ ଯାହାକୁ ସମ୍ମାନ ଦେବାର ସିଏ ଶିଖିନି, ସିଏ ଆଜି ବିଶ୍ୱର କୋଟି କୋଟି ଜନ ଲୋକଙ୍କର ଭକ୍ତଙ୍କର ଯିଏକି ମହାପ୍ରଭୁ ଜଗନ୍ନାଥଙ୍କୁ ସିଏ ଅପମାନ କରୁଛି, ସେଥିପାଇଁ ତାକୁ କିଏ ମଣିଷ କ'ଣ ଭଗବାନ ମଧ୍ୟ କ୍ଷମା ଦେବେନି, ସେମିତି ଲୋକକୁ ଚପଲରେ ବାଡ଼େଇକିରି ତାକୁ ଦାଣ୍ଡରେ ବୁଲେଇବାଟା ହିଁ ସାର। ନିଶ୍ଚିତ ରୂପେ ତାର ଯେଉଁ ପ୍ରତିକ୍ରିୟା ପାଉଥିଲା ବ୍ରହ୍ମପୁରବାସୀଙ୍କର, ଯେଉଁଭଳି ଭାବେ ପ୍ରତିକ୍ରିୟା ରହୁଥିଲା ଯେ ପପୁ ପମ୍ପମ୍ ଭଳି ଯେଉଁ ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଆ ସଂସ୍କୃତି ପ୍ରତି କୁଠାରଘାତର ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ପ୍ରବଳ ବିରୋଧ କରିଛନ୍ତି, କ'ଣ କହିବେ ଆପଣ? ଆଜ୍ଞା ଦେଖନ୍ତୁ, ପପୁ ପମ୍ପମ୍ ଜଗନ୍ନାଥଙ୍କ ସପକ୍ଷରେ କ'ଣ କହିବ, ବିପକ୍ଷରେ କ'ଣ କହିବ? ସିଏ ଜଣେ ହେଉଛି ବର୍ଣ୍ଣଶଙ୍କର ପିଲା, କାହିଁ ଗୀତାରେ ବର୍ଣ୍ଣନା ଅଛି, ସ୍ତ୍ରୀ ସୁ ଦୁଷ୍ଟା ଯାୟସେ ତାସୁ ସନ୍ତାନ ସହ ବର୍ଣ୍ଣଶଙ୍କର, ତା ମା ଅନ୍ୟ ପୁରୁଷ ସହିତ ଆସକ୍ତି କରି ଯେଉଁ ସନ୍ତାନ ଜନ୍ମ କରିଛି ସିଏ ହେଉଛି ବର୍ଣ୍ଣଶଙ୍କର। ଯେହେତୁ ସିଏ ଜଗନ୍ନାଥଙ୍କୁ, ସିଏ କ'ଣ କହିବ, ଜଗନ୍ନାଥଙ୍କୁ ଭଜିଲେ କି ବିଷ୍ଣୁଙ୍କୁ ଭଜିଲେ କୁକର ହବ? ଆରେ ଜଗନ୍ନାଥ ଯଦି ଭଜିଲେ, ଯଦି କୁକର ହୁଅନ୍ତା, ଜଗନ୍ନାଥ ଓଡ଼ିଶାରେ ଆଇକି କାହିଁକି ଦେହ ଧରିଲେ? କାହିଁକି ବୃନ୍ଦାନ୍ତ ବଡ଼ କ୍ଷେତ୍ର ଥିଲା, ଅଯୋଧ୍ୟା ବଡ଼ କ୍ଷେତ୍ର ଥିଲା। ସିଏ ବର୍ଣ୍ଣଶଙ୍କର, ତାକୁ ବର୍ଣ୍ଣଶଙ୍କର କ'ଣ ଦିଆଯାଏ? ବର୍ଣ୍ଣଶଙ୍କର ଏବଂ ଗାଁର କୁକର, ଯେଉଁମାନେ କୁକର ବଂଶରେ ଜନ୍ମ ହେଇଛନ୍ତି ସିଏ ପୁଣି କହିବ ଯିଏ ତାଙ୍କ ନାଁ ଧରିବ କୁକର ହବ, ତେଣୁକରି ସିଏ ପ୍ରଥମେ କୁକର ବୁର୍ଲା କୁକରକୁ ଯେମିତି ମ୍ୟୁନିସିପାଲିଟି ଅଧିକ ହେଲେ ତାକୁ ବିଷ ଦେଇକି ମାରିଦିଏ, ନହେଲେ ତାକୁ ବାନ୍ଧିକି ନେଇକି କାରାଗାର ଭିତରେ ପକାଏ, ସିଏ ଗୋଟେ କୁକର, ସିଏ ଆସୁ ଆସୁ ତାକୁ ବାନ୍ଧିକି ଆମେ ବାଡ଼େଇବା, ଏହା ହେଉଛି ଆମର କାମ। ସେ ପପୁ ପମ୍ପମ୍ ଜେଲରୁ ଆସିବା ଫଳରେ ତାଙ୍କ ଲୋକପ୍ରିୟତା କମିଯାଇଥିବା ଯୋଗୁଁ, ତାଙ୍କର ଲୋକପ୍ରିୟତା ବଢାଇବା ପାଇଁ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଯେପରି ଭାବେ କ୍ରିଟିସାଇଜ୍ କରି ବ୍ୟଙ୍ଗାତ୍ମକ ଧମରେ କୁକୁର ବୋଲି ସମ୍ବୋଧନ କଲେ, ତାଙ୍କୁ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରରେ ଆସିଲେ ତାଙ୍କୁ ଘୋର ବିରୋଧ କରାଯିବ ଏବଂ ତାଙ୍କର କୌଣସି ଷ୍ଟେଜ୍ ଶୋ ଏଇଟା କରିବାକୁ ଦିଆଯିବ ନାହିଁ। ହଁ, ନିଶ୍ଚିତ ଗିରଫ ପାଇଁ ଦାବି କରିବୁ, ତାଙ୍କେ ତ ଗିରଫ ହେଇଥିଲେ, ବେଲ୍ରେ ଆସିଛନ୍ତି, ତାଙ୍କର ବି ଚାଲିଛି ମାମଲା, ତାଙ୍କେ ଆଗକୁ ବି ଗିରଫ ହେବେ। ଇଏ ଥିଲା ବ୍ରହ୍ମପୁରରେ ପ୍ରତିକ୍ରିୟା ଥିଲା, ବ୍ରହ୍ମପୁରର ବାସୀ ଯେଉଁଭଳି ପ୍ରତିକ୍ରିୟା ରଖୁଛନ୍ତି। ପପୁଲ ଯେଉଁ ଭଲ ପାଇବା କଥା ରହିଛି, ଏବଂ ଯେତିକି ଏ ପପୁ ଗିରଫ ହେବା ପୂର୍ବରୁ ଯେତିକି ଭଲ ପାଇବା ତାଙ୍କୁ ନେଇଥିଲା, ଏବଂ ସେ ଦିଲ୍ଲୀପ ହାଲିଙ୍କୁ ମଧ୍ୟ ସେ ସମାନ ପ୍ରଶ୍ନ ରହିବ ଆପଣଙ୍କ ପରେ ପରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆମେ ଯେଉଁଭଳି ଗ୍ରୋ କରିବା କଥା ଆମେ ସେଭଳି ଗ୍ରୋ କରିପାରୁନାହିଁ, ଏବଂ ଏଇଭଳି ଗୋଟେ ଗୋଟେ କାହାଣୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କିଭଳି କ୍ଷତି ପହଞ୍ଚାଇବ ଏବଂ କ'ଣ ହବ ଆଗକୁ? ବହୁତ ବଡ଼ କ୍ଷତି, କାହିଁକିନା ଆମ ଇଣ୍ଡଷ୍ଟ୍ରି ଯେଉଁଠି ବି ହେଉ ନା ହୁଏ, ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁବେଳେ ପୁଅ କ'ଣ ଝିଅ କ'ଣ ସମସ୍ତଙ୍କୁ ସମାନ ଦର୍ଜା ଦେଇ ଆସିଛି। ଯେତେବେଳେ ଆମ ଇଣ୍ଡଷ୍ଟ୍ରିରେ ପୁଅ ଝିଅଙ୍କ ଭିତରେ ଏଇସବୁ ଜିନିଷ ଉଠିବ, ତାହେଲେ ଗୋଟେ ନାରୀର ସମ୍ମାନ ହାନି ହେଉଛି। କୌଣସି ଘରର ଲୋକ ତାଙ୍କ ଝିଅମାନଙ୍କୁ ଇଣ୍ଡଷ୍ଟ୍ରିକୁ ଛାଡ଼ିବେ ନାହିଁ, କୌଣସି ଘରର ପୁଅମାନଙ୍କୁ ମଧ୍ୟ ଛାଡ଼ିବେ ନାହିଁ, କାହିଁକିନା ତାଙ୍କ ଆଖପାଖରେ ଏମିତି ପୁଅ ରହିଲେ ପୁଅମାନେ ବି ନଷ୍ଟ ହୋଇଯିବେ, ସେଇଟା ଗୋଟେ ପ୍ରଥମ ଜିନିଷ। ଆଉ ଯୋଉ କଥା ରହିଲା ଆପଣ ଯୋଉ ଜଗନ୍ନାଥ ସଂସ୍କୃତିକୁ ଏକ୍ଷେପ କରିକି ଯୋଉ ଜିନିଷ କହିଛନ୍ତି, ସବୁ ଓଡ଼ିଆଙ୍କୁ ହୃଦୟକୁ କଷ୍ଟ ହେଇଛି। ପ୍ରକୃତ ଓଡ଼ିଆ, ପ୍ରକୃତ ହିନ୍ଦୁ, ପ୍ରକୃତ ଜଗନ୍ନାଥ ବିଶ୍ୱାସୀ କେବେ ବି ଏପରି ମନ୍ତବ୍ୟ ରଖିବ ନାହିଁ, ଆଉ ଯିଏ ରଖୁଛି ସେ ନର୍ମାଲ ମଣିଷ ଆମେ ନୁହେଁ। ଆମେ ଷ୍ଟ୍ରେଟ୍ ଏଇ ଜିନିଷକୁ ଆମେ ଭାବିନବା ଯେ ଜଣଙ୍କର ମାନସିକ ବିକୃତି ଅଛି, ନହେଲେ ଏମିତି ଜଣେ କାହିଁକି କହିବାକୁ ଯିବ?
ଗୋଟେ ନର୍ମାଲ ଲୋକ କେବେ କହିପାରିବନି, କହିଲେ ନା ଯେମିତି ହାଲି ସାର୍ କହିଲେ ଯେ ଆମ ଇଣ୍ଡଷ୍ଟ୍ରିରେ ସେ ସବୁ କମେଡିଆନ ମାନଙ୍କୁ ଜାଣିଛନ୍ତି, ବଡ ବଡ କମେଡିଆନ ମାନଙ୍କୁ ଜାଣିଛନ୍ତି, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଜଡିତ, ଚାଲିଚଳନରୁ ନେଇକି ତାଙ୍କ ଫିଲ୍ମ କ୍ୟାରିୟର ପର୍ଯ୍ୟନ୍ତ ସବୁକିଛି ସହିତ ସେ ଜଡିତ, କେବେ ଏମିତି ପ୍ରକାର ଆବଭାବ ଏମିତି ପ୍ରକାରର ଜିନିଷ ସେ କେବେ ବି ଦେଖି ଆସିନାହାନ୍ତି? ଆଉ ଯୋଉଟା ଗୋଟେ ଆବ୍ନର୍ମାଲ ହଉଛି, ପୁରା ଇଣ୍ଡଷ୍ଟ୍ରିରୁ ଗୋଟେ ଜିନିଷ ଅଲଗା ହଉଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲୋକର ମାନସିକ ବିକୃତି ରହିଛି। ଆକ୍ଚୁଆଲି ଯୋଉଟା କହିଲେ ସେ ମାନସିକ ବିକୃତି, ଇଏ ବୋଧେ ଏଇଠି ବୋଧେ ତାର ଶେଷ ହେଲା। ଜଗନ୍ନାଥ ଧାମରେ ଯୋଉ ଯୋଉମାନେ ପଢ଼ନ୍ତି, ଆପଣ ଦେଖିଥିବେ ସୁର ବାବା ଠୁ ଆରମ୍ଭ କରିକି ସାରଥି ବାବା ପର୍ଯ୍ୟନ୍ତ, ଏମାନେ ମଧ୍ୟ ସେଇ ତୁଳସୀ ପତ୍ର ଗୋଡ଼ରେ ନିଜେ ଲଗେଇ ନିଜେ ବର୍ତ୍ତମାନ ଜେଲରେ ଭୋଗୁଛନ୍ତି। ଇଏ ଜେଲରୁ ଆସିଛି ସାମୟିକ ଭାବେ, ଯେ ପରବର୍ତ୍ତୀ ସମୟରେ ଯେ ଜେଲ୍ ନଯିବ ତା ବି କିଛି କହିହେବନି, କାରଣ ଗୁଜରାଟରେ ଏ ଯେଉଁ ଚିଟ୍ଫଣ୍ଡ ମାମଲାରେ ୟା ନାଁରେ ବି ବ୍ୟକ୍ତିଗତ ଭାବେ ବି ତା ନାଁରେ କେସ୍ ଅଛି। ସେ ତେଣୁକରି ଇଏ ବି ଖୁବ୍ ଶୀଘ୍ର ମୁଁ ତ ଭାବୁଛି ଏଟାକୁ ସେ ବୋଧେ ପୁଣି ଆଉ ଥରେ ଜେଲ୍ ଯିବ। ସେ ମାନସିକ ବିକୃତି ଯୋଉଟା କହିଲା, ମାନସିକ ବିକୃତି ଲୋକଙ୍କୁ ସକ୍ ଦେବା ଦରକାର, ନହେଲେ ଏଇ ଯୋଉ ସେନାମାନେ ଯୋଉ ପ୍ରକାର ସର୍ଜିକାଲ ଷ୍ଟ୍ରାଇକ୍ କରୁଛନ୍ତି ସେଭଳିଆ ଦରକାର, ମାନେ ଇଣ୍ଡଷ୍ଟ୍ରିରେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେବା ଦରକାର ନ୍ୟାଚୁରାଲି। ଆପଣ ଦେଖନ୍ତୁ ବିମୁଦ୍ରାକରଣ ଫଳରେ ଯେମିତି ଇଣ୍ଡଷ୍ଟ୍ରି ବର୍ତ୍ତମାନ କୋଲାପ୍ସ କରିଯାଇଛି, ସେଇଭଳିଆ ଏହି ପ୍ରକାର ମନ୍ତବ୍ୟ ହୀନ ମନ୍ତବ୍ୟ। ମାନେ ଆପଣ କହିବା କଥା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁରା କ୍ଲିନ୍ କରିବା ପାଇଁ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହିଁ ଦରକାର, ନିହାତି ଦରକାର, ହେଲେ ଏଇ ଜିନିଷ ସୁଧୁରିଯିବ। ଗୋଟେ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ପୁରୀ ବିଚ୍ ଫେଷ୍ଟିଭାଲ, ଇଣ୍ଟରନ୍ୟାସନାଲ ବିଚ୍ ଫେଷ୍ଟିଭାଲର ଏଇ ଇନ୍ଭିଟେସନ କାର୍ଡଟି ରହିଛି, ଏବଂ ଏଥିରେ କୋଉଠି ବି ପପୁ ପମ୍ପମଙ୍କର ନାଁ ନାହିଁ, ଏବଂ ସିଧାସଳଖ ଏ ଚିତ୍ର ଆପଣ ଦେଖୁଛନ୍ତି, 21st ଇଣ୍ଟରନ୍ୟାସନାଲ ପୁରୀ ବିଚ୍ ଫେଷ୍ଟିଭାଲ, ଇଣ୍ଟରନ୍ୟାସନାଲ ବିଚ୍ ଫେଷ୍ଟିଭାଲ ଥିଲା। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଅଛନ୍ତି ପୁରୀର। ଚିତ୍ତରଞ୍ଜନ, ଯୋଉ ଇନ୍ଭିଟେସନ କାର୍ଡଟି ବର୍ତ୍ତମାନ ଆମେ ଆମ ସ୍କ୍ରିନ୍ରେ ଦେଖାଉଛୁ ଦର୍ଶକମାନଙ୍କ ଉଦ୍ଦେଶ୍ୟ, 25-27 ତାରିଖ ପର୍ଯ୍ୟନ୍ତ ଏ ଫେଷ୍ଟିଭାଲ ଚାଲିଥିଲା, ଏବଂ ଉଦ୍ଯାପନୀ ସନ୍ଧ୍ୟାରେ ପପୁ ପମ୍ପମ୍ ଯେଉଁଭଳି ମନ୍ତବ୍ୟ ରଖିଲେ, ବର୍ତ୍ତମାନ ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି, ଯଦି ଇନ୍ଭିଟେସନ କାର୍ଡରେ ତାଙ୍କ ନାଁ ନଥିଲା ତାଙ୍କୁ କିଏ ଅନୁମତି ଦେଲା ଏବଂ ତାଙ୍କୁ କିଏ ଡାକିଲା ଏତେ ବଡ଼ ମଞ୍ଚରେ ଏଭଳି କହିବା ପାଇଁ? ଦେଖନ୍ତୁ ମନୋଜ, ଗୋଟେ ବିବାଦ ଭିତରୁ ବର୍ତ୍ତମାନ ଆସିଛି ପୁରୀ ହୋଟେଲ ଆସୋସିଏସନ, କାରଣ ପୁରୀ ହୋଟେଲ ଆସୋସିଏସନ ପକ୍ଷରୁ ଇଣ୍ଟରନ୍ୟାସନାଲ ବିଚ୍ ଫେଷ୍ଟିଭାଲ କରାଯାଇଛି। ବିଗତ 2 ବର୍ଷ ହେଲାଣି ଏ ବିଚ୍ ଫେଷ୍ଟିଭାଲ ଏଇଭଳି କିଛି ଲିଟିଗେସନ କାମ ଯୋଗୁଁ ବନ୍ଦ ଥିଲା, ଏବଂ ଏଇ ବର୍ଷ ତାକୁ କରାଯାଇଛି 2 ବର୍ଷ ପରେ, ଏବଂ ଏଇଥିପାଇଁ ବର୍ତ୍ତମାନ କରାଯାଇଛି ସମସ୍ତଙ୍କ ମନ ଏକାଠି ହବାରେ କରାଯାଇଛି। କିନ୍ତୁ ଏଇଠି ବର୍ତ୍ତମାନ ମନ ଏକାଠିଛି, ପୁଣି ମନ ଫାଟିଛି ସମସ୍ତଙ୍କର, କାହିଁକି ଯେତେବେଳେ ଇନ୍ଭିଟେସନ କାର୍ଡଟି ଛପା ଯାଇଛି ନିମନ୍ତ୍ରଣ କାର୍ଡଟି, ସେଥିରେ ପପୁ ପମ୍ପମର ନାଁ ନଥିଲା। ବର୍ତ୍ତମାନ ବିବାଦ ଘେର ଭିତରକୁ ଆସିଛି ହୋଟେଲ ଆସୋସିଏସନ, କାରଣ ଇଜେଡ୍ସିସି ଆଉ ଏବଂ ଯୋଉ ସଂସ୍କୃତି ବିଭାଗ ଓଡ଼ିଶାର, ବାକି ରହିଲା ଯୋଉ ପର୍ଯ୍ୟଟନ ବିଭାଗ, ଏବେ ସମସ୍ତେ ଜଡିତ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ସରକାରୀ ସଂସ୍ଥା ଜଡିତ ଅଛି ଏ ସଂସ୍ଥା ସହିତ, ତେଣୁ ଏଭଳି ସଂସ୍ଥାରେ ଜଣେ ଜେଲରୁ ଆସିଥିବା ଏବଂ ତାକୁ କୌଣସି ପ୍ରକାର ଇନ୍ସଟ୍ରକ୍ସନ ନାହିଁ ଏଭଳି ମଞ୍ଚ ଉପରେ ଏଭଳି କମେଡି କରିବାର, ଏବଂ ସେଇଥିପାଇଁ ବୋଧ ହୁଏ ଏମାନେ ଜାଣିଛନ୍ତି ଯେ ୟାକୁ ଅଫିସିଆଲି ଅଣାଯାଇ ପାରିବ ନାହିଁ, ତେଣୁ ୟାକୁ ନନ୍ ଅଫିସିଆଲି ଆଣିଲେ ଇଏ ଯାହା ଅପରାଧ କରିବ ତାକୁ ସବୁ କ୍ଷମା। କିନ୍ତୁ ସେ ଏତକ ଜାଣିନଥିଲେ ଯେ ଯୋଉ ଅପରାଧଟି କଲା ତାକୁ ଆଇନଗତ ଦୃଷ୍ଟିରୁ ତାକୁ କ୍ଷମା ଦିଆଯାଇପାରେ, କିନ୍ତୁ ସାରା ଓଡ଼ିଶାରେ ଯୋଉଭଳି ଭାବରେ ସାଧାରଣ ଜଗନ୍ନାଥ ପ୍ରେମୀ ମାନଙ୍କର ଉଗ୍ର ରୂପ ଧାରଣ ବର୍ତ୍ତମାନ ଉଗ୍ର ରୂପ ଆସିଛି, ସେ ସେଠୁ କେବେ ବି କ୍ଷମା ପାଇବ ନାହିଁ। ମୁଖ୍ୟ କଥା ହେଲା ଏ ନିମନ୍ତ୍ରଣ କାର୍ଡରେ ପପୁ ପମ୍ପମଙ୍କର ନାଁ ନାହିଁ, ନାଁ ନଥାଇ ତାକୁ କିଭଳି ଭାବେ ନିମନ୍ତ୍ରିତ କରାଗଲା ଏ କଥାରେ ଆମେ ହୋଟେଲ ଆସୋସିଏସନଙ୍କୁ ଯୋଗାଯୋଗ କରିଥିଲୁ, ସନ୍ତୋଷଜନକ ଉତ୍ତର କାହାଠାରୁ ହିଁ ମିଳିନଥିଲା। ମନୋଜ, ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ପୁରୀ ପ୍ରତିନିଧି ଥିଲେ, ଏବଂ ଇନ୍ଭିଟେସନ କାର୍ଡକୁ ନେଇ ଯୋଉ ଚର୍ଚ୍ଚା ଆରମ୍ଭ ହୋଇଥିଲା ତାର ମଧ୍ୟ ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି, ଯେ ପ୍ରକୃତରେ ଇନ୍ଭିଟେସନ କାର୍ଡରେ ତତ୍ୱପ୍ରକାଶ ଶତପଥୀ ଓରଫ ପପୁ ପମ୍ପମଙ୍କର ନାଁ ନଥିଲା, ଏବଂ ତାଙ୍କୁ କିଏ ଅନୁମତି ଦେଲା, ତାଙ୍କୁ କିଏ ଡାକିଲା ସେ ଫେଷ୍ଟିଭାଲକୁ ଆସିବା ପାଇଁ, ଏବଂ ମଞ୍ଚ ଉପରେ ଏତେ ବଡ଼ କଥା କହିବା ପାଇଁ ତାଙ୍କର ସାହସ କିଭଳି ହେଲା, ବର୍ତ୍ତମାନ ଏହାକୁ ନେଇ ମଧ୍ୟ ବିରୋଧ ଆରମ୍ଭ ହୋଇଯାଇଛି ଏବଂ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗୋଟିଏ ଛୋଟିଆ ବ୍ରେକ୍ ନେଉଛି, ବ୍ରେକ୍ ପରେ ବିଶ୍ୱଭୂଷଣ ଆପଣଙ୍କ ପ୍ରଶ୍ନ ରହିବ ଯେ ସେହି ପ୍ରଶ୍ନ, ଯେତେବେଳେ ଇନ୍ଭିଟେସନ କାର୍ଡରେ ଜଣଙ୍କର ନାଁ ନାହିଁ ତାଙ୍କୁ ଅନୁମତି କିଭଳି ଦିଆଯାଇ ପାରୁଛି ଏବଂ ପ୍ରକୃତରେ ଏହାର କାରଣ କ'ଣ ହୋଇଥାଇପାରେ, ଏ ବ୍ରେକ୍ ପରେ। ବିଶ୍ୱଭୂଷଣ, ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କୁ ବ୍ରେକ୍ ପୂର୍ବରୁ ଛାଡ଼ିକି ଯାଇଥିଲି, ଏବଂ ଏ ତ ପୁରା ପ୍ରମାଣ ସହିତ ଆମେ ଦେଖିଲୁ ଯେ ଇନ୍ଭିଟେସନ କାର୍ଡରେ ତତ୍ୱପ୍ରକାଶ ଶତପଥୀ ଓର ପପୁ ପମ୍ପମଙ୍କର କୌଣସି ବି ଜାଗାରେ ନାଁ ନାହିଁ, ଆପଣ କ'ଣ ଅନୁମାନ କରୁଛନ୍ତି ଯେ କ'ଣ ହୋଇଥିବ ପ୍ରକୃତରେ, ତାଙ୍କୁ କାହିଁକି ଡକାଯାଇଥିବ? ଇନ୍ଭିଟେସନ କାର୍ଡରେ ନାଁ ନାହିଁ,
ସେ ଲୋକଟି ମଞ୍ଚପୁରକୁ ଆସି ଜଗନ୍ନାଥଙ୍କ ନାଁରେ ଏତେ ବଡ କଥା କହୁଛି, ହୁଏତ ଏଇଟା ହୋଟେଲ ଆସୋସିଏସନକୁ ବଦନାମ କରିବାର ଉଦ୍ଦେଶ୍ୟ ଥାଇପାରେ, ଓଡ଼ିଆ ଲୋକଙ୍କୁ ସେମାନେ ତାଙ୍କ ଠାକୁରଙ୍କୁ ସେମାନେ ଅପମାନ କରିବାର ଯୋଜନା ହେଇଥାଇପାରେ, ନହେଲେ ଗୋଟେ ଯାହାକୁ ବି ଗେଷ୍ଟ କରି ଡାକୁଛନ୍ତି ମିନିମମ୍ ତ ଜାଣିବା ଦରକାର ସେ ଲୋକଟି କ'ଣ ଆଗକୁ ଡେଲିଭର କରିବାକୁ ଯାଉଛି, ତାର କମିଟି ଯଦି କରିବ କୋଉ ଢଙ୍ଗରେ କରିବ, ଆସୁଛି ବିନା ଇନ୍ଭିଟେସନରେ ଷ୍ଟେଜ୍ ଉପରେ ଚଢ଼ିଯାଉଛି ଜଗନ୍ନାଥଙ୍କୁ ନାଁରେ ଏପଟ ସେପଟ କଥାବାର୍ତ୍ତା କରୁଛି, ତାର ହୁଏତ ଏଟା ପୁରା ମନ୍ଦ ଉଦ୍ଦେଶ୍ୟ ରହୁଛି ମତେ ପୁରା ଜଣାପଡୁଛି। ଫିଲ୍ମ ଗୋଟେ ଆମର ଷ୍ଟେଟ୍ ଆୱାର୍ଡ ବେଳେ ତାଙ୍କୁ ଯେତେବେଳେ ପପୁ ପମ୍ପମ୍ ଗୋଟେ ଶୋ କରିଥିଲେ ତାଙ୍କୁ ଆରମ୍ଭରୁ ମୁଁ ମନା କରିଥିଲି ଯେ ସରକାରୀକୁ ବିରୋଧ କରି କୌଣସି ପ୍ରକାର ମନ୍ତବ୍ୟ ତମେ ଦବ ନାହିଁ କି କୌଣସି ପ୍ରକାର ଫାଜଲାମୀ କଥା କହିବ ନାହିଁ, କାରଣ ଏଇଟା ହେଉଛି ଫିଲ୍ମ ଆୱାର୍ଡ ଫଙ୍କସନ୍, ଗୋଟେ ଷ୍ଟେଟ୍ ଲେବୁଲର ଆୱାର୍ଡ ଫଙ୍କସନ୍, ତମେ ଏପରି କଥା କହିବ ଯାହାକି ଗୋଟେ ସଚେତନତା ସୃଷ୍ଟି କରିବ, କିନ୍ତୁ ବ୍ୟତିକ୍ରମ କରିବନି, ବ୍ୟତିକ୍ରମ କଲେ ଆମେ ତମ ଉପରେ କାର୍ଯ୍ୟାନୁଷ୍ଠାନ ନବୁ, ସେ ବ୍ୟବସ୍ଥା ବି ମଧ୍ୟ କରାଯାଉଥିଲା। ଯଦି ଏଠି ହୋଟେଲ ଆସୋସିଏସନ ତାଙ୍କୁ ନିମନ୍ତ୍ରଣ ଅନିମନ୍ତ୍ରିତ ଭାବେ ସେ ଯାଇକି ଷ୍ଟେଜ୍ରେ କହୁଛନ୍ତି, ତାକୁ ସିଧାସଳଖ ତାଙ୍କ ବିରୁଦ୍ଧରେ ଇଏ ତ ଏଫଆଇଆର ଦବା କଥା, ମାନେ ହୋଟେଲ ଆସୋସିଏସନ ଯେ ଗୋଟେ ଜଗନ୍ନାଥ, ସେଠି ତ ଯେଉଁମାନେ ବି ହୋଟେଲ ଆସୋସିଏସନ ଅଛନ୍ତି ସେ ପୁରୀର ଅନେକ ବରିଷ୍ଠ ସେବାୟତମାନେ ବି ହୋଟେଲ ଅଛି, ହୋଟେଲ କରିଛନ୍ତି, ସେମାନେ ବି ରହିଛନ୍ତି, ସେଥିରେ ସମ୍ପୃକ୍ତି ଅଛି, ସେମାନେ ତ ଦବା କଥା ଯେ ଏଇ ଯୋଉ କରିଛି, କି ସେମାନଙ୍କ ପକ୍ଷରୁ ବି ଆନୁଷ୍ଠାନିକ ଭାବେ ୟାକୁ କ୍ଷମା ପ୍ରାର୍ଥନା ମାଗିବା ପାଇଁ ତାକୁ ସିଧାସଳଖ ପୁରୀ ନେଇ ତାକୁ ମାନେ ଲଣ୍ଡା କରିକି ଆକ୍ଚୁଆଲି ତାଙ୍କର ଯୋଉ ଅଛି ପୁରୀର ଯୋଉ ନିୟମ ଅଛି ମାନେ ମୁକ୍ତିମଣ୍ଡପରେ ତାଙ୍କୁ ସଂସ୍କାର କରିବା କଥା, ଏ ଲୋକ ସଂସ୍କାରୀ ହେଇଥିଲେ, ଏ ଲୋକର ଯଦି ସଂସ୍କାର ଥାନ୍ତା ତାହେଲେ ଏ ପ୍ରକାର ବାଚାଳାମୀ ବିଭିନ୍ନ ସମୟରେ କରୁନଥାନ୍ତା। ଏଇ ପ୍ରଶ୍ନଟା ମୁଁ ପୁପୁଲ ଏବଂ ଦିଲ୍ଲୀପ ଫାଲି ଇଣ୍ଡଷ୍ଟ୍ରିର ଲୋକ ହିସାବରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଏବଂ ବିଶ୍ୱଭୂଷଣ ଜଣେ ଦର୍ଶକ ହିସାବରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ହାଲି ଏଭଳି ଜଣେ ଲୋକ ଏଭଳି ଏକ କାଣ୍ଡ କାରଖାନା କରୁଛି, ଚିଟ୍ଫଣ୍ଡ ହଉ କିମ୍ବା ଦୁଷ୍କର୍ମ ଅଭିଯୁକ୍ତ ହୁଅନ୍ତୁ କିମ୍ବା ବର୍ତ୍ତମାନ ଏ କଥା ହଉ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କୁ କିଭଳି ପ୍ରଶୟ ଦେଉଛି ପୁଣି ଆଗକୁ କାମ କରିବା ପାଇଁ? ଓଡ଼ିଆ ଖାଲି ଇଣ୍ଡଷ୍ଟ୍ରି ନୁହଁ, ତାକୁ ତ ମୁଁ ତ ଆରମ୍ଭରୁ କହିଛି ଯେ ଇଏ ଯଦି ଆର୍ଟିଷ୍ଟ ଆସୋସିଏସନ ଅଛି, ଯେତେବେଳେ ଦୁଷ୍କର୍ମ ଜଣେ ଲୋକ ନାଁରେ ଅଭିଯୋଗ ଆସିଲା, ଅଭିଯୋଗ ପ୍ରମାଣ ନହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବୁନି, କିନ୍ତୁ ପ୍ରଯୋଜକ ଆସୋସିଏସନ ଯୋଉ ପ୍ରଯୋଜକମାନେ ଚିଟ୍ ଫଣ୍ଡରେ ଜେଲ୍ ଗଲେ ସେମାନେ ତ ପୁଣି ଗୋଟେ ମିଟିଂ କରିକି ସେ ପ୍ରଯୋଜକମାନଙ୍କୁ ବାଛନ୍ଦ କଲେ, କିନ୍ତୁ ସେ କ୍ଷେତ୍ରରେ ମାନେ ଆର୍ଟିଷ୍ଟ ଆସୋସିଏସନ ୟା ପ୍ରତି ଦୟା ଦେଖେଇଲେ। ଓକେ, ସେ ପାର୍ଟକୁ ସେ ଯାଏ ଭୁଲି ଯାଆନ୍ତୁ, ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ପରେ ଓଡ଼ିଆଙ୍କ ପାଇଁ ଆଉ କିଛି ନାହିଁ। ବର୍ତ୍ତମାନ ଆର୍ଟିଷ୍ଟ ଆସୋସିଏସନ ଇଏ ଯୋଉ ପ୍ରକାର ମନ୍ତବ୍ୟ ଦେଲା, ଏଥିରେ ତ କ୍ଷୋଭ ପ୍ରକାଶ କରିବା କଥା ଯେ ସେ ଲୋକକୁ ତମେ ଯୋଉ ପ୍ରକାର ଘଣ୍ଟ ଗୋଡ଼ଉଛ, ଯୋଉ ମାଧ୍ୟମରେ ବି ଘଣ୍ଟ ଗୋଡ଼େଇଲ, ଗୋଟେ ଦୁଷ୍କର୍ମ କରି ତାକୁ କହିଲ ଯେ ସେ ପୁରା ଫାଇନାଲ ତାର ଭର୍ଡିକ୍ଟ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଆସୁନାହାନ୍ତି, ଅସୁବିଧା କୋଉଠୁ ରହୁଛି, ମାନେ ଅସୁବିଧା କୋଉଠୁ ରହୁଛି, ସେଇଟା ହଉଛି ପ୍ରଶ୍ନ। ମାନେ ତା ମାନେ ଇଏ ପରସ୍ପର ମଧ୍ୟରେ ମାନେ ଛନ୍ଦା ଛନ୍ଦ ହେଇକି କାର୍ଯ୍ୟ କରୁଛନ୍ତି। ପୁପୁଲ ଆପଣ କଣ କହିବେ, କଣ କରାଯିବା ଦରକାର? ଏତେ ପାଖରୁ ମୁଁ ଏଇ ଜିନିଷଟି ଦେଖିନାହିଁ, ତ ମୁଁ ଏକ୍ଜାକ୍ଟଲି କ'ଣ ହେଇଛି କ'ଣ ନାହିଁ କହିପାରିବିନି, କାହିଁକି ନା କହିବାକୁ ଗଲେ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଟାଇପ୍ର କାମ କଲାବେଳେ ଗୋଟେ ଟିଭି ଇଣ୍ଡଷ୍ଟ୍ରି ଗୋଟେ ଟାଇପ୍ କାମ କରୁଛି, ତାପରେ ଇଭେଣ୍ଟ ଇଣ୍ଡଷ୍ଟ୍ରି, ସୋ ସେମାନେ ଡିଫରେଣ୍ଟଲି ୱାର୍କ କରୁଛନ୍ତି। ଆଣ୍ଡ ଏଇ ଯୋଉ ଘଟଣାଟି ଘଟିଛି ବର୍ତ୍ତମାନ ଇଭେଣ୍ଟ ଇଣ୍ଡଷ୍ଟ୍ରିରେ ଘଟିଛି, ନା ଏଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ଘଟିଛି, ନା ଏଟା ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଘଟିଛି, ଯୋଉଠିକି ଗୋଟେ ଓପନ୍ ସ୍ପେସ୍ ମିଳେ ଗୋଟେ କଳାକାରକୁ ତା ନିଜ ହିସାବରେ ତାର ପରଫର୍ମାନ୍ସ ଦେବା ପାଇଁ, ଆଉ ସେଇଟା ଗୋଟେ ଓପନ୍ ସ୍ପେସ୍ ମିଳେ ତାର ନିଜ ଅଡିଏନ୍ସକୁ ନିଜ ହିସାବରେ କନେକ୍ଟ କରିବା ପାଇଁ, ତା ନିଜ ଅଡିଏନ୍ସକୁ ବାନ୍ଧି ରଖିବା ପାଇଁ, ଆଉ ତା ନିଜ ଅଡିଏନ୍ସ ସାମ୍ନାରେ ତାର ମନର କଥା ବି କହିବା ପାଇଁ ସେଟା ଗୋଟେ ଓପନ୍ ସ୍ପେସ୍ ମିଳେ, ସେତେବେଳେ ଆଉ ରିଟେକ୍ ନଥାଏ, କିଛି ବି ନଥାଏ। ତ ଏଇସବୁ ଜିନିଷର ଭରପୁର ଫାଇଦା ଉଠେଇବା ଦରକାର, ଗୋଟେ କଳାକାର ତା ଭଲ ପାଇବାକୁ ତାର ସମ୍ମାନକୁ ସେଇଠି ସାଉଁଟିବା ଦରକାର। ମୁଁ ଯେମିତି କହିଲି, ମୁଁ ସେଇ ଜିନିଷଟା ଏଗେନ୍ ରିପିଟ୍ କରିବି, ଏଠି ଜଣଙ୍କର ନିଶ୍ଚିତ ଭାବରେ ମାନସିକ ବିକୃତି ରହିଛି କିମ୍ବା ସେ ନିଜକୁ ଜଗନ୍ନାଥଙ୍କ ଉପରେ ଭାବି ଦେଇଛି। ବିଶ୍ୱଭୂଷଣ ଆପଣ କ'ଣ କହିବେ, ଜଣେ ଦର୍ଶକ ହିସାବରେ ଯଦି ଜଣେ କଳାକାର ଏମିତି କରୁଛି, ଜଣେ ଦର୍ଶକ ହିସାବରେ ଆପଣ ତାର କିଛି କାର୍ଯ୍ୟକ୍ରମ ଦେଖିବେ କି? ମୁଁ ମ୍ୟାଡାମଙ୍କ କଥାଟା ପୁରା ସହମତି ଗ୍ରହଣ କରୁଛି ଯେ ସେ ମାନେ ରିଏଲ ଲାଇଫ, ସେ ମାନେ ରିଏଲ ଲାଇଫରେ ଆମେ ଅଛୁ, ଲୁଲୁ ସେନା ଅଛି, ସେ ରିଏଲ ଲାଇଫରେ ଅଛନ୍ତି, ଆଉ ରିଏଲ ଲାଇଫରୁ ଆସିକି ସେ ଭାବିପାରିବେନି ଆମେ ରିଏଲ ଲାଇଫରେ ବହୁତ ଜିନିଷ ଆମେ ଅଞ୍ଜାମ ଦେଇଛୁ, ବିରୋଧର ବହୁତ ଶେଷ ସୀମା ପର୍ଯ୍ୟନ୍ତ ଯାଇଛୁ, ଦେଖିବେ ଆମେ ତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ଓଡ଼ିଆ ଫିଲ୍ମ ଜଗତକୁ ବହୁତ ସମ୍ମାନ ଦେଉ, ଓଡ଼ିଆ ଫିଲ୍ମ ବି ଦେଖୁ, ଯେତିକି ହିନ୍ଦୀ ଫିଲ୍ମ ନ ଦେଖୁ ଆମେ ଓଡ଼ିଆ ଫିଲ୍ମ ଦେଖୁ, କିନ୍ତୁ ଆମେ ବି ଚାହୁଁଛୁ ଇଣ୍ଡଷ୍ଟ୍ରି ଆଗକୁ ଯାଉ, ଓଡ଼ିଶାର ନାଁ ହଉ, ଆମର ବହୁତ ମାନେ ଆମେ କଲେଜ ସମୟରେ ବହୁତ ଏ ଯୋଉ ଆମର
ଥିଲା ଯୋଉ କଲେଜଟି କ'ଣ ଯୋଉ ଆମର ବିଭିନ୍ନ ଆର୍ଟ କଲେଜ ହଉ ଆମେ ତାଙ୍କ ସହିତ ସଂଶ୍ଲିଷ୍ଟ ଆମେ ଚାହୁଁଛୁ ମାନେ ଆର୍ଟ କ୍ଷେତ୍ରରେ ହଉ ଫିଲ୍ମ ଲାଇନ୍ କ୍ଷେତ୍ରରେ ହଉ କି ସ୍ପୋର୍ଟସ୍ କ୍ଷେତ୍ରରେ ହଉ ଓଡ଼ିଶା ସବୁବେଳେ ଆଗକୁ ଆସୁ କିନ୍ତୁ ଏଭଳି ଗୋଟେ ଗୋଟେ ଲୋକଙ୍କ ପାଇଁ ଆଜି ଇଣ୍ଡଷ୍ଟ୍ରିକୁ ପୁରା କ୍ଷତି ସହିବ ସହିବ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ଲୋକ ବାହାରିକି ଏ ଲୋକଟିକୁ ଇଣ୍ଡଷ୍ଟ୍ରିରୁ ବିରୋଧ କରିବା ଦରକାର ବହୁତ ବହୁତ ଧନ୍ୟବାଦ ଦିଲ୍ଲୀ ଫାଲି ପୁପୁଲ ଏବଂ ବିଶ୍ୱଭୂଷଣ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ସମ୍ବନ୍ଧରେ ଆଜିର ମୁଦ୍ଦାରେ ମୋ ସହିତ ଆଲୋଚନା କରିଥିବାରୁ ବର୍ତ୍ତମାନ ଯାହା ନିଷ୍ପତ୍ତି ସାମ୍ନାକୁ ଆସୁଛି ଏବଂ ଯାହା ସାଧାରଣରେ ପ୍ରତିକ୍ରିୟା ଆସୁଛି ଯେ ଶ୍ରୀଜଗନ୍ନାଥଙ୍କୁ ନେଇ ହରିନାମ କୃଷ୍ଣନାମକୁ ନେଇ ତୁଳସୀଙ୍କୁ ନେଇ ଏଭଳି ମନ୍ତବ୍ୟ ଦେଇଥିବା ଜଣେ ବ୍ୟକ୍ତିଙ୍କୁ ବିରୋଧ କରାଯିବା ଦରକାର ଏବଂ ଯେପର୍ଯ୍ୟନ୍ତ ସେ ସର୍ବସାଧାରଣରେ କ୍ଷମା ମାଗିନାହାନ୍ତି ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାଶ୍ଚିତ କରିନାହାନ୍ତି ତାଙ୍କୁ ଏଭଳି ବିରୋଧ ଆଗକୁ ବି ଜାରି ରହିବ ଏବଂ ଯେଉଁଭଳି ଭାବେ ପ୍ରତିଟି ଥର ସେ ଚର୍ଚ୍ଚା କରୁଛନ୍ତି ଏହାକୁ ନେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ କିଛି ଚିନ୍ତା କରିବାର ଆବଶ୍ୟକତା ରହିଛି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର ମୁଦ୍ଦା ଆଜି ପାଇଁ ଏତିକି ନମସ୍କାର। ଜଗନ୍ନାଥ କୁହନ୍ତି ନେକ୍ସଟ ଜନ୍ମରେ କୁକୁର।